ଆଜି ଆମେ ୟୁନିଟ୍ 13 ତ୍ରୟୋଦଶ ପରିଚ୍ଛେଦକୁ ପଢିବା, ଯେଉଁଟାକି ଏ ପୁସ୍ତକର ଶେଷ ଭାଗଟା। ଏବଂ ଆଜି ଯେଉଁ ପରିଚ୍ଛେଦ ଆମେ ପଢିବାକୁ ଯାଉଛେ, ତାର ବିଶେଷତ୍ୱ ହେଲା, ଆମେ ଯେତେବେଳେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବିଷୟରେ କହୁଛେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଅର୍ଥ କ'ଣ? ଯେ ଗଣତନ୍ତ୍ରର ସୁଫଳ, ଗଣତନ୍ତ୍ରର ଉପକାରିତା ସମାଜର ସବୁଠାରୁ ନିମ୍ନତମ ଶ୍ରେଣୀରେ ଯେଉଁ ବ୍ୟକ୍ତି ରହିଛି, ସେ କେମିତି ତାର ସୁଫଳଟା ପାଇପାରିବ। ତେଣୁ ଗଣତନ୍ତ୍ରର ପ୍ରକୃତ ସଫଳ ରୂପାୟନ ହେବ ଯେଉଁ ସମୟରେ ଲୋକଙ୍କ ପାଖରେ ଯାଇକି ତାଙ୍କର ଗଣତନ୍ତ୍ର ଅଧିକାର ବା ସବୁ ସୁବିଧା ଯାହା କିଛି ଆମ ସମ୍ବିଧାନ ଲେଖା ହେଇଛି ସେଟା ପହଞ୍ଚିପାରିବ। ଏବଂ କ୍ଷମତାଟା ବିକେନ୍ଦ୍ରୀଭୂତ ହବ, କେନ୍ଦ୍ରୀଭୂତ ହବ ନାହିଁ, ନଟ୍ ସେଣ୍ଟ୍ରାଲାଇଜେସନ। ସେଥିପାଇଁ ତାକୁ କୁହାଗଲା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ, ଇଂରାଜୀରେ ତାକୁ କୁହାଯାଏ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ। ଆମେ ଏପର୍ଯ୍ୟନ୍ତ ସବୁ ଯାହା ପଢୁଥିଲେ, ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏବଂ ସେମାନଙ୍କର ବିଭିନ୍ନ ଅଙ୍ଗ, ଧରନ୍ତୁ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଏ ସମସ୍ତ ବିଷୟରେ ଆମେ ପଢୁଥିଲେ। ଦେଖିବେ ଆଉ ଗୋଟେ ନିମ୍ନତମ ସ୍ତର ଅଛି, ଯେଉଁଟାକି ଆମେ ଗ୍ରାସରୁଟ୍ ଲେଭେଲ ଡେମୋକ୍ରାସି ବୋଲି କହୁଛେ, ତୃଣମୂଳ ସ୍ତରର, ସେଇଟା ହଉଛି ଗଣତନ୍ତ୍ର। ଲୋକଙ୍କର ବହୁତ ନିକଟରେ ସେ ଅନୁଷ୍ଠାନ ଗୁଡିକ ତିଆରି କରାଯାଇଛି, ସେଗୁଡିକ ହଉଛି ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ। ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ସ୍ୱାୟତ୍ତ ଶାସନ, ଯେଉଁଟାକି ଆମର ସହରରେ ଯେଉଁମାନେ ରହୁଛନ୍ତି କିମ୍ବା ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କ ସବୁଠାରୁ ନିକଟତମ ଅଞ୍ଚଳରେ ସେ ସରକାର ଉପଲବ୍ଧ ହେବ। ତେଣୁ ଆମେ ଦେଖିବା ଯେ ସରକାରର ଯେଉଁ ବ୍ୟବସ୍ଥା ବା ଗଭର୍ଣ୍ଣମେଣ୍ଟାଲ ସିଷ୍ଟମ କରାହେଇଛି, ସେଇଟା ଗୋଟେ ପ୍ରକାର ଆମେ ଦେଖିବା ନିମ୍ନ ସ୍ତରରୁ ଧୀରେ ଧୀରେ ଉପରକୁ ଯାଇଛି, ଗୋଟେ ଭର୍ଟିକାଲ ଆରେଞ୍ଜମେଣ୍ଟ। ତେଣୁ ସବୁଠାରୁ ନିମ୍ନତମ ବା ଗ୍ରାସରୁଟ୍ ଲେଭେଲରେ ବା ତୃଣମୂଳ ସ୍ତରରେ ହେଲା ଆମର ଏଇ ସ୍ଥାନୀୟ ସ୍ୱାୟତ୍ତ ଶାସନ, ଯେଉଁଟାକୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବୋଲି କୁହାଗଲା। ଏବଂ ସେଇଟା ନିଶ୍ଚିତ ଭାବରେ ଏଇ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଧରନ୍ତୁ ଦିଲ୍ଲୀରେ ସଂସଦ ଅଛି, ଆଇନ ତିଆରି କରାହଉଛି, କିମ୍ବା ଆମର ଭୁବନେଶ୍ୱର ଆମ ପ୍ରଦେଶ ପାଇଁ ଆମର ଧରନ୍ତୁ ଆସେମ୍ବଲି ଅଛି, ଆଇନ ପ୍ରଣୟନ କରାଯାଉଛି। କିନ୍ତୁ ଦୂର ଦୂରାନ୍ତରେ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ଲୋକ ଗୁଡିକ ରହିଛନ୍ତି, କିମ୍ବା ସହରାଞ୍ଚଳ ମଧ୍ୟ ଯେଉଁ ଲୋକ ଗୁଡିକ ରହିଛନ୍ତି, ଯେଉଁମାନେ କି ଏଇ ପ୍ରକାର ବ୍ୟବସ୍ଥାରୁ ଯଥେଷ୍ଟ ଦୂରରେ, ତାଙ୍କ ପାଖରେ କେମିତି ଗଣତନ୍ତ୍ର ସୁଫଳ ମିଳିବ ସେ ବିଷୟରେ ଚିନ୍ତା କରାହେଇଥିଲା। ଏବଂ ଦେଖାଗଲା ଆମେ ଯେତେବେଳେ ସ୍ୱାଧୀନତା ପାଇଲେ, ତାର ପରେ ପରେ ଧରନ୍ତୁ 1950 ଆମର ଗୋଟେ ସାଧାରଣତନ୍ତ୍ର ହିସାବରେ ଆମେ ପରିଗଣିତ ହେଲେ। 1951 ଆମେ ପ୍ରଥମେ ଆପଣମାନେ ଶୁଣନ୍ତି ପଞ୍ଚମ ପଞ୍ଚବାର୍ଷିକ ଯୋଜନା, 5-year plans, ପ୍ରତ୍ୟେକ 5 ବର୍ଷ ପାଇଁ ଉନ୍ନୟନମୂଳକ ଯୋଜନା ସବୁ କରାଗଲା। ଯେଉଁ ସମୟରେ 1951 ଆମର ଏଇ ପଞ୍ଚବାର୍ଷିକ ଯୋଜନାର ଉଦ୍ଘାଟନ ହେଲା, ସେ ସମୟରେ ଏଇ ପଞ୍ଚାୟତିରାଜ ସିଷ୍ଟମ, ଏଇଟା ଧରନ୍ତୁ ଯେଉଁଟା ଗ୍ରାମାଞ୍ଚଳରେ ଯେଉଁ ଶାସନ ବ୍ୟବସ୍ଥାର ପରିକଳ୍ପନା କରାହେଇଛି, ସେଟା ହଉଛି ପଞ୍ଚାୟତିରାଜ ସିଷ୍ଟମ ବା ପଞ୍ଚାୟତିରାଜ ବ୍ୟବସ୍ଥା, ତାର ଧାରଣା ବା ତାର ଗୋଟେ ଆଇଡିଆ ଆମର ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଲା ଯେ ଏହାର ଗୋଟେ ଆବଶ୍ୟକତା ରହିଛି। ଏବଂ 1952 ଅକ୍ଟୋବର ମାସରେ ଆମର ଦେଖିବେ ଗୋଷ୍ଠୀ ଉନ୍ନୟନ ଯୋଜନା, ଯେଉଁଟାକି ହଉଛି କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଜେକ୍ଟ, ସେଗୁଡିକ ମଧ୍ୟ ଧୀରେ ଧୀରେ କାର୍ଯ୍ୟକାରୀ କରାଗଲା। ଏଗୁଡା କାହିଁକି କରାଗଲା? ଯେ ଏଇସବୁ ପ୍ରକଳ୍ପ ମାଧ୍ୟମରେ ଲୋକମାନଙ୍କ ପାଖରେ ବିଭିନ୍ନ ବେନିଫିଟ୍ସ ବା ଗଣତନ୍ତ୍ର ବିଭିନ୍ନ ଫଳ ଆମେ ନେଇକି ପହଞ୍ଚେଇ ପାରିବା, ଯେଉଁଟାକି ଗୋଟେ କଲୋନିଆଲ ଆଡମିନିଷ୍ଟ୍ରେସନରେ ସମ୍ଭବ ନଥିଲା। ତଥାପି ଆପଣ ଦେଖିବେ ଲର୍ଡ ରିପନ, ଆମେ ଯଦି ଗୋଟେ ଐତିହାସିକ ପୃଷ୍ଠଭୂମି ଆଲୋଚନା କରିବା, ଦେଖିବାକୁ ଗଲେ ଲର୍ଡ ରିପନଙ୍କ ସମୟରେ ପ୍ରକୃତରେ ବ୍ରିଟିଶ ସମୟରେ ମଧ୍ୟ ଏ ସ୍ୱାୟତ୍ତ ଶାସନ ବିଷୟରେ କୁହା ହେଇଥିଲା, ଆପଣମାନେ ଏଇଟା ଇତିହାସରେ ମଧ୍ୟ ଅଳ୍ପ ବହୁତ ଜାଣିଥିବେ। ତେଣୁ ଲର୍ଡ ରିପନ, ତେଣୁ ବ୍ରିଟିଶ ସମୟରେ ଆମର ଦେଖିବେ ଯାହା କିଛି ଆମେ ବର୍ତ୍ତମାନ ଉପଭୋଗ କରୁଛେ ବା ଉପଲବ୍ଧ ଆମ ପାଖରେ, ତାର ଅନେକ କିଛି ଆମେ ଯଦି ଧୀରେ ଧୀରେ ତାର ଇତିହାସ ବା ଐତିହାସିକ ପୃଷ୍ଠଭୂମିକୁ ଯିବା, ଅନେକ ଜିନିଷ ଆମର ସେଇ ବ୍ରିଟିଶ ସମୟରୁ ଆସିଛି। ଆମେ ଆଗର ଆଲୋଚନାରେ ଆମେ ଧରନ୍ତୁ ମର୍ଲେମିଣ୍ଟ ଶାସନ ସଂସ୍କାର କୁହନ୍ତୁ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କୁହନ୍ତୁ, 1935 ଭାରତ ଶାସନ ଆଇନ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇ ତାକୁ ଗୋଟେ ଉତ୍ସ ଭାବରେ ଗ୍ରହଣ କରିକି ଆମେ ଆମର ନୂତନ ସମ୍ବିଧାନ ମଧ୍ୟ ତିଆରି କରିଛେ। ଏବଂ ସେହି ସମୟରେ ମଧ୍ୟ ଅନେକ ଆଇନଗତ ଧାରା ଉପଧାରା ମଧ୍ୟ ଆମର
ସ୍ୱାଧୀନ ଭାରତର ସମ୍ବିଧାନକୁ ତିଆରି କରିବାରେ ମଧ୍ୟ ବହୁତ ସହାୟକ ହୋଇଛି। ସେମିତି ଲର୍ଡ ରିପନଙ୍କ ସମୟରେ ସେ ସମୟରେ ଆମେ ଦେଖିବେ ଯେ ଏଇ ପଞ୍ଚାୟତ ରାଜ ବ୍ୟବସ୍ଥା ବା ସ୍ଥାନୀୟ ସ୍ୱାୟତ୍ତ ଶାସନର ମଧ୍ୟ ପରିକଳ୍ପନା କରାଯାଇଥିଲା। ଏବଂ ଆମେ ଯେତେବେଳେ ସ୍ୱାଧୀନତା ପରେ ଆମର ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା କିମ୍ବା କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଜେକ୍ଟ ବା ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ସବୁ କାର୍ଯ୍ୟକାରୀ କରାଗଲା। ଧୀରେ ଧୀରେ ଏଇ ଗ୍ରାମାଞ୍ଚଳ କୁହନ୍ତୁ ତାର ଉନ୍ନୟନ ମୂଳକ କାର୍ଯ୍ୟକ୍ରମ ଉପରେ ଧୀରେ ଧୀରେ ଗୁରୁତ୍ୱ ଦିଆଗଲା। ତେଣୁ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ଆମର ଦୁଇ ପ୍ରକାର ଅଞ୍ଚଳରେ ଉପଲବ୍ଧ, ଗୋଟେ ହେଉଛି ଆମର ଗ୍ରାମାଞ୍ଚଳର ବ୍ୟବସ୍ଥା ହେଇଛି ଏବଂ ସହରାଞ୍ଚଳରେ ମାନଙ୍କର ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ପ୍ରଥମେ ଧରନ୍ତୁ ଗ୍ରାମାଞ୍ଚଳରେ କଣ କଣ ବ୍ୟବସ୍ଥା କରାହେଇଛି ସ୍ୱାୟତ୍ତ ଶାସନ ପାଇଁ ଆମେ ସେ ବିଷୟରେ ଦେଖିବା। ଗ୍ରାମାଞ୍ଚଳରେ ହଉଛି ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସ୍ୱାୟତ୍ତ ଶାସନଟା ହଉଛି ବିଶେଷ କରି ତାକୁ କୁହାଯାଏ ପଞ୍ଚାୟତ ରାଜ ବ୍ୟବସ୍ଥା। ଆପଣ ମନେ ରଖନ୍ତୁ ଏଇ ପଞ୍ଚାୟତ ରାଜ ବ୍ୟବସ୍ଥା ବିଶେଷ କରି ଆମର ଭାରତର ସ୍ୱାଧୀନତା ପରେ କେମିତି ଭିଲେଜ ଲେଭେଲରେ ଗ୍ରାମାଞ୍ଚଳ ସ୍ତର ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ ବା ସବୁଠାରୁ ତଳ ସ୍ତରରେ ରହୁଥିବା ଲୋକମାନଙ୍କ ପାଖରେ ଏହାର ସୁଫଳ ରହିଛି। ସେଥିପାଇଁ 1956 ମସିହାରେ ଆମର ମଧ୍ୟ ଗୋଟେ କମିଟି ନିଯୁକ୍ତ କରାଗଲା, ସେଟା ତାହାକୁ କୁହାଯାଏ ମେହେଟା କମିଟି। ଏବଂ ମେହେଟା ମାନେ ବଲବନ୍ତ ରାୟ ମେହେଟା, ସେ କମିଟି ଅଶୋକ ମେହେଟା କମିଟି ନୁହେଁ, ବଳବନ୍ତ ରାୟ ମେହେଟା କମିଟି। ସେ 1956 ମସିହାରେ ସେଇଟା ବସାଗଲା ଏବଂ 1957 ମସିହାରେ ସେ ଏଇ ବଲବନ୍ତ ରାୟ ମେହେଟା କମିଟି ତାର ସୁପାରିଶ ସବୁ ପ୍ରଦାନ କଲା, ପ୍ରପୋଜାଲ୍ସ ଯେ ତାର କଣ ରେକମେଣ୍ଡେସନ ସବୁ ଥିଲା। ଏବଂ ସେ ସମୟରେ ସେ ଯୋଉ ରିପୋର୍ଟ ଦାଖଲ କଲା ଏବଂ ପଞ୍ଚାୟତିରାଜ ଗଠନର ପ୍ରଥମ ମୂଳଦୁଆ ଆମ ସ୍ୱାଧୀନ ଭାରତରେ ଏଇ ରିପୋର୍ଟର ସୁପାରିଶ କ୍ରମେ ତିଆରି କରାଗଲା। ଏବଂ ଅଧିକରୁ ଅଧିକ ଦେଖିବେ କ୍ଷମତାର ହସ୍ତାନ୍ତର ଏବଂ ବିକେନ୍ଦ୍ରୀକରଣ ଧୀରେ ଧୀରେ ନିମ୍ନ ସ୍ତରର ଶାସନ ବ୍ୟବସ୍ଥା ପ୍ରତି ଦିଆଗଲା, ଜୋର ଦିଆଗଲା, ତାପରେ ଗୁରୁତ୍ୱ ଦିଆଗଲା ଏବଂ ଶାସନର ବିକେନ୍ଦ୍ରୀକରଣ ହେଲା। ଆଉ କେନ୍ଦ୍ରୀଭୂତ ହେଇକି ଆମେ କେବଳ କହିବା ଯେ ନାହିଁ କେବଳ ଦିଲ୍ଲୀ ଶାସନ ବା ଆମର ଭୁବନେଶ୍ୱର ଶାସନ ବା ପ୍ରାଦେଶିକ ସ୍ତର ଶାସନ ଉପରେ ଆମେ କେବଳ ନିର୍ଭର କରିବାନି, ଲୋକମାନେ ତାଙ୍କର ନିକଟତମ ସ୍ତରରୁ ମଧ୍ୟ ଶାସନର ଉପାଦେୟତାକୁ ଉପଲବ୍ଧି କରିପାରିବେ। ଏବଂ ଏଇ ଯୋଉ ବଲବନ୍ତ ରାୟ ମେହେଟା କମିଟି ସେ ତାଙ୍କର ସୁପାରିଶ ପ୍ରଦାନ କଲେ, ତାଙ୍କର ବିଭିନ୍ନ ଅନୁମୋଦନ ଦେଲେ 1957 ମସିହାରେ ଯୋଉ ରିପୋର୍ଟ ପ୍ରଦାନ କଲେ ସେଥିରେ ଗୋଟେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ସେ ଦେଇଛନ୍ତି। ଏବଂ ସେଥିରେ ତିନିଟା ସ୍ତର ମାନେ ସବୁଠାରୁ ନିମ୍ନତମ ସ୍ତର ହେଲା ଗ୍ରାମ ପଞ୍ଚାୟତ, ତାର ଉପର ସ୍ତରରେ ହେଲା ଆମର ପଞ୍ଚାୟତ ସମିତି ଏବଂ ସବୁଠାରୁ ଉପର ସ୍ତରରେ ରହିଲା ଜିଲ୍ଲା ପରିଷଦ। ଏଇଟା ହଉଛି ପଞ୍ଚାୟତିରାଜ ବ୍ୟବସ୍ଥା, ମନେ ରଖନ୍ତୁ ଏଇଟା ସହରାଞ୍ଚଳ ପାଇଁ ନୁହେଁ, ଏଇଟା ହଉଛି ଆମର ଗ୍ରାମାଞ୍ଚଳ ପାଇଁ। ଏବଂ ଗ୍ରାମାଞ୍ଚଳରେ ଏଇ ତିନୋଟି ସ୍ତରରେ ଜିଲ୍ଲା ସ୍ତର ହେଉଛି ଜିଲ୍ଲା ପରିଷଦ, ସବୁଠାରୁ ଉପରେ ଆପେକ୍ଷ ସ୍ତର ହେଲା, ତାର ନିମ୍ନ ସ୍ତର ହେଲା ବ୍ଲକ ବା ବ୍ଲକ ସ୍ତର ଆମର ରହିଲା ପଞ୍ଚାୟତ ସମିତି, ଏବଂ ସବୁଠାରୁ ନିମ୍ନ ସ୍ତର ଗୋଟେ ଗାଁ ସ୍ତରରେ ଆମର ରହିଲା ଭିଲେଜ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ। ଏବଂ ଏଇ ଯୋଉ ଗ୍ରାମାଞ୍ଚଳ ସ୍ଥାନୀୟ ଶାସନ ବ୍ୟବସ୍ଥା ସବୁଠାରୁ ନିମ୍ନରେ ରହିଲା ଗ୍ରାମ ପଞ୍ଚାୟତ, ଏବଂ ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ଗ୍ରାମାଞ୍ଚଳର ଗୋଟେ ସ୍ଥାନୀୟ ବ୍ୟବସ୍ଥା ଏବଂ ସର୍ବନିମ୍ନ ପର୍ଯ୍ୟାୟ, ଏବଂ ଏହାକୁ ଗ୍ରାମସଭାର କାର୍ଯ୍ୟପାଳିକା ବୋଲି ମଧ୍ୟ କୁହାଯାଏ। ଗୋଟିଏ ବା ଏକାଧିକ ଗ୍ରାମକୁ ନେଇକରି ମଧ୍ୟ 2000 ବା 6000 ଲୋକ ସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରାଯାଇଥାଏ, ଏବଂ ଗ୍ରାମ ପଞ୍ଚାୟତକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଭକ୍ତ କରାଯାଇଥାଏ। 11-25 ଭିତରେ ୱାର୍ଡ ମଧ୍ୟ ବିଭକ୍ତ କରାଯାଏ, ପ୍ରତ୍ୟେକ ୱାର୍ଡରେ ମଧ୍ୟ ଜଣେ ଜଣେ ୱାର୍ଡ ମେମ୍ବର ଜଣେ ଜଣେ ସଦସ୍ୟ ମଧ୍ୟ ରହନ୍ତି ଏବଂ ସେମାନେ ସେଠାର ନାଗରିକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏବେ ଦେଖିବେ ଅଳ୍ପ ଦିନ ତଳେ ମଧ୍ୟ ଆମର ଏଇ ପଞ୍ଚାୟତ ସ୍ତରର ମଧ୍ୟ ନିର୍ବାଚନ ଯାଇଛି, ତେଣୁ ଗ୍ରାମ ପଞ୍ଚାୟତ ସ୍ତରରେ ସେଇ ନିର୍ଦ୍ଦିଷ୍ଟ ଗ୍ରାମର ଲୋକମାନେ ତାଙ୍କର ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ପ୍ରାୟ 5 ବର୍ଷ ରହିବ ଏବଂ ସେ ଗ୍ରାମ ପଞ୍ଚାୟତର ବୈଠକ, ଏବଂ ତା ସହିତ ମଧ୍ୟ ସେଠି ତାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ସରପଞ୍ଚ, ତାଙ୍କର ଗାଁର ସେଇ ଯେ ମୁଖ୍ୟ ସେ ହେଉଛନ୍ତି ସରପଞ୍ଚ, ତାଙ୍କୁ ମଧ୍ୟ ନିର୍ବାଚିତ କରାଯିବ ଏଇ ସାବାଳକ ଭୋଟ ଦ୍ୱାରା ଆର୍ଡର ଫ୍ରାଞ୍ଚାଇଜ ଦ୍ୱାରା, ଏବଂ ସେ 5 ବର୍ଷ ପାଇଁ ସରପଞ୍ଚ ହେଇକି ରହିବେ। ଏବଂ ଆପଣ ଦେଖିବେ ଏଇ ଯୋଉ ବ୍ୟବସ୍ଥା କରାଯାଇଛି ଏବଂ ଗ୍ରାମାଞ୍ଚଳରେ ଯୋଉ ବ୍ୟବସ୍ଥା କରାଯାଇଛି, ଆଉ ଗୋଟିଏ ମଧ୍ୟ ଉଦ୍ଦେଶ୍ୟ ରହିଲା ଯେ ସେମାନଙ୍କୁ ମଧ୍ୟ ତାଙ୍କର କେବଳ ଗଠନରେ ନୁହେଁ ସେମାନଙ୍କର କାର୍ଯ୍ୟକାରିତାରେ ସେମାନଙ୍କର କାର୍ଯ୍ୟକଳାପରେ ମଧ୍ୟ ସେମାନଙ୍କୁ କିଛି ସ୍ୱାଧୀନତା ଦେବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ମଧ୍ୟ ନିର୍ଦ୍ଦିଷ୍ଟ କିଛି କିଛି କାର୍ଯ୍ୟ ସେମାନେ କ'ଣ କ'ଣ କରିବେ ସେ ବିଷୟରେ ମଧ୍ୟ କୁହାଯାଇଛି। ତେଣୁ ଆପଣ ଦେଖିବେ
ବିଶେଷ କରି ସେମାନେ କେମିତି ତାଙ୍କର ସୋର୍ସ ଅଫ୍ ରେଭିନ୍ୟୁ, ତାଙ୍କର ସେମାନେ ଯେମିତି ତାଙ୍କର ନିଜର ଆର୍ଥିକ ଉତ୍ସ ତାଙ୍କ ପାଖରେ ରହିବ, କାରଣ ପ୍ରତ୍ୟେକ ଶାସନର ଗୋଟେ ମୂଳ ପିଣ୍ଡି ହେଉଛି ଆର୍ଥିକ ଉତ୍ସ, ତାଙ୍କୁ ଯଦି ଯଥେଷ୍ଟ ପରିମାଣରେ ଆମେ ପାଣ୍ଠି ସଂଗ୍ରହ କରିବାର କ୍ଷମତା ଦେଇପାରିବାନି ତେବେ ସେମାନେ ତାଙ୍କର ମଧ୍ୟ ଶାସନ କରିପାରିବେ ନାହିଁ। ତେଣୁ ଗ୍ରାମ ପଞ୍ଚାୟତ ସ୍ତରରେ କୁହନ୍ତୁ, ତା ଉପରେ ହେଉଛି ପଞ୍ଚାୟତ ସମିତି ସେ ସ୍ତରରେ କୁହନ୍ତୁ ବା ଜିଲ୍ଲା ପରିଷଦ, ପ୍ରତ୍ୟେକଙ୍କୁ କିଛି କିଛି ସ୍ୱାଧୀନତା ତାଙ୍କର କାର୍ଯ୍ୟକାରିତାରେ ଏବଂ ମଧ୍ୟ ବିଭିନ୍ନ ପ୍ରକାର ପାଣ୍ଠି ସେମାନେ ନିଜର ଯେମିତି ସୃଷ୍ଟି କରିପାରିବେ ସେ ବିଷୟରେ ମଧ୍ୟ ସ୍ୱାଧୀନତା ଦିଆଯାଇଛି। ଧରନ୍ତୁ ସର୍ବନିମ୍ନ ସ୍ତର ମୁଁ କହିଛି ଆପଣଙ୍କୁ ଗ୍ରାମ ପଞ୍ଚାୟତ, ତାର ଉପର ସ୍ତରଟା ହେଉଛି ପଞ୍ଚାୟତ ସମିତି, ଯୋଉଟାକି ଗୋଟେ ବ୍ଲକ ଲେଭେଲରେ ଗଠନ କରାଯାଏ। ପ୍ରତ୍ୟେକ ବ୍ଲକ ଆପଣ ଦେଖନ୍ତୁ କେତେଗୁଡ଼େ ଗ୍ରାମକୁ ନେଇକିରି ଗୋଟେ ବ୍ଲକ ତିଆରି ହେଇଛି। ଏଣୁ ଏଇ ଗ୍ରାମାଞ୍ଚଳର ସ୍ଥାନୀୟ ଶାସନ ବ୍ୟବସ୍ଥାରେ ଏଟା ହେଉଛି ମଧ୍ୟବର୍ତ୍ତୀ ସ୍ତର, ମିଡିଲ ଟାୟାର। ତେଣୁ ବଳବନ୍ତ ରାୟ ମେହେଟ୍ଟା କମିଟି ଯୋଉ ତ୍ରିସ୍ତରୀୟ ବା ତିନିଟା ସ୍ତରର ଗୋଟେ ପଞ୍ଚାୟତରାଜ ବ୍ୟବସ୍ଥା କହିଛନ୍ତି, ସବୁଠାରୁ ନିମ୍ନ ସ୍ତର ରହିଲା ଗ୍ରାମ ପଞ୍ଚାୟତ, ତାର ଉପର ବା ମଝି ସ୍ତରଟା ହେଉଛି ପଞ୍ଚାୟତ ସମିତି, ଏବଂ ପ୍ରତି ବ୍ଲକ ସ୍ତରରେ ଏଇଟା ପ୍ରାୟ ଅବସ୍ଥିତ। ତା ଭିତରେ ଥିବା 10-12 ଖଣ୍ଡ ଗାଁ ସେ ଗ୍ରାମ ମାନଙ୍କୁ ନେଇକି ସେ ବ୍ଲକ ଭିତରେ ଯୋଉ ଗ୍ରାମକୁ ଯିଏ ରହିଛନ୍ତି ସେମାନଙ୍କୁ ନେଇକିରି ଏ ପଞ୍ଚାୟତ ସମିତି ଗଠନ କରାଯାଏ। ଏବଂ ପଞ୍ଚାୟତ ସମିତିରେ ମଧ୍ୟ କିଛି ଶୁଣନ୍ତୁ, ଏଥିରେ ଯୋଉ ସଦସ୍ୟମାନେ ଅଛନ୍ତି କିଛି ନିର୍ବାଚିତ ସଦସ୍ୟ ଅଛନ୍ତି ଏବଂ ଆଉ କିଛି ମଧ୍ୟ ସହଯୋଗୀ ଆଉ ମନୋନୀତ ସଦସ୍ୟ ମଧ୍ୟ ଅଛନ୍ତି। ପଞ୍ଚାୟତ ସମିତି ପରିଭକ୍ତ ସମସ୍ତ ପଞ୍ଚାୟତ, ଯେ ଧରନ୍ତୁ ଗୋଟେ ପଞ୍ଚାୟତ ସମିତି ଅଣ୍ଡରରେ ଅନେକ ଗ୍ରାମ ପଞ୍ଚାୟତ ରହିଲା ଏବଂ ଏଇ ଯେତେ ଗ୍ରାମ ପଞ୍ଚାୟତ ସବୁ ରହିଲା ତାରି ପରିସର ମଧ୍ୟରେ ସେଇ ପଞ୍ଚାୟତ ସମିତିର ସରପଞ୍ଚ ଏବଂ ପ୍ରତି ପଞ୍ଚାୟତରୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ଜନଜନ ପଞ୍ଚାୟତ ସମିତିର ସଦସ୍ୟ ରହନ୍ତି ଏଥିରେ, ଏବଂ ବ୍ଲକ ମଧ୍ୟରେ ଥିବା ଯୋଉ ମଧ୍ୟ ରହିଲା ଯୋଉ ପୌରପାଳିକା ବା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ରହିଲା ସେ ଅଧ୍ୟକ୍ଷମାନଙ୍କୁ ମଧ୍ୟ ବେଳେବେଳେ ଏ ପଞ୍ଚାୟତ ସମିତିର ମଧ୍ୟ ସଦସ୍ୟ ଭାବରେ ଗ୍ରହଣ କରାଯାଇଥାଏ। ଏବଂ ଏଥିରେ ଜଣେ ଅଫିସିଆଲ ସାଇଡ୍ରୁ ମଧ୍ୟ ଜଣେ ସଦସ୍ୟ ରହନ୍ତି। ଧରନ୍ତୁ ଆମେ ଯୋଉଟା କହୁଛେ ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, କିନ୍ତୁ ମନେ ରଖନ୍ତୁ ବିଡିଓ ଜଣେ ନିର୍ବାଚିତ ସଦସ୍ୟ ନୁହନ୍ତି, ସେ ଜଣେ ସରକାରଙ୍କ ଦ୍ୱାରା ଆପଏଣ୍ଟେଡ୍ ହେଇଥିବା ଜଣେ କର୍ମଚାରୀ। ତେଣୁ ବିଡିଓ ହେଉଛନ୍ତି ପଞ୍ଚାୟତ ସମିତିର ଜଣେ କାର୍ଯ୍ୟନିର୍ବାହୀ ସରକାରୀ ଅଧିକାରୀ, ଇଜ୍ ନଟ୍ ଇଲେକ୍ଟେଡ୍। ଏଣୁ ଆଉ ତାଙ୍କ ବ୍ୟତୀତ ପଞ୍ଚାୟତ ସମିତିକୁ ସରକାର ଶିକ୍ଷା ସ୍ୱାସ୍ଥ୍ୟ କୃଷି ରାଜସ୍ୱ ସମବାୟ ବିଭାଗରୁ ମଧ୍ୟ ଜଣେ ଜଣେ ସଦସ୍ୟଙ୍କୁ ଦେଇଥାନ୍ତି। ଦେଖି ବ୍ଲକ ଲେଭେଲରେ ତେଣୁ ଗୋଟେ ହେଉଛି ଅଫିସିଆଲ ସାଇଡ୍, ଗୋଟେ ହେଉଛି ଇଲେକ୍ଟେଡ୍ ସାଇଡ୍। ଇଲେକ୍ଟିଭ ସାଇଡ୍ରେ ଆପଣ ଦେଖିବେ ଗ୍ରାମ ପଞ୍ଚାୟତର ମେମ୍ବର ମାନଙ୍କ ଭିତରେ ସଦସ୍ୟମାନେ ଆସନ୍ତି ଏବଂ ପଞ୍ଚାୟତ ସମିତିର ମଧ୍ୟ ନିଜର ଚେୟାରମ୍ୟାନ୍ ମଧ୍ୟ ନିର୍ବାଚିତ ହୁଅନ୍ତି। ଏମାନେ ହେଉଛନ୍ତି ଇଲେକ୍ଟେଡ୍ ବଡି, ସେମାନେ ଲୋକମାନଙ୍କର ପ୍ରତିନିଧି। ତା ସହିତ ଆଉ ଗୋଟେ ଅଂଶ ହେଉଛି ଅଫିସିଆଲ ବ୍ଲକ ଡେଭଲପମେଣ୍ଟ ଅଫିସର, ଏବଂ ଦେଖିବେ ପ୍ରତ୍ୟେକ ବିଭାଗର ଉନ୍ନୟନ ପାଇଁ ଜଣେ ଜଣେ ଅଫିସରଙ୍କୁ ମଧ୍ୟ ବା ଅଧିକାରୀଙ୍କୁ ସରକାର ମଧ୍ୟ ଆପଏଣ୍ଟମେଣ୍ଟ ଦେଇଥାନ୍ତି, ନିଯୁକ୍ତି ଦେଇଥାନ୍ତି। ଧରନ୍ତୁ ବ୍ଲକ ସ୍ତରର ଶିକ୍ଷା ପାଇଁ ଆପଣ ଏବେ ଦେଖିବେ ଏକ୍ସଟେନସନ ଅଫିସର୍ସ ମାନେ ରହୁଛନ୍ତି, ତାଙ୍କର ଶିଳ୍ପ ଶିକ୍ଷା କିମ୍ବା କୃଷି, ଧରନ୍ତୁ ଏଗ୍ରିକଲଚର ଏକ୍ସଟେନସନ ଅଫିସର, ଧରନ୍ତୁ ବିଇଓ ବ୍ଲକ ସ୍ତରର ମଧ୍ୟ ଏଡୁକେସନ ଅଫିସର, ଆପଣ ଯେଉଁଟା ଶୁଣିଥିବେ ବ୍ଲକ ସ୍ତରର ବିଭିନ୍ନ ବିଭାଗକୁ କେମିତି ସେମାନେ ଦୃଷ୍ଟି ଦେବେ। ବ୍ଲକ ସ୍ତରର ଶିକ୍ଷା ପ୍ରତି ବିଇଓ ଧରନ୍ତୁ ଅଛନ୍ତି ବ୍ଲକ ଏଡୁକେସନ ଅଫିସର, ସେମିତି ଏଗ୍ରିକଲଚର, ତାଙ୍କର ଇଣ୍ଡଷ୍ଟ୍ରି, ଆପଣ ଦେଖିବେ ପଞ୍ଚାୟତ ଇଣ୍ଡଷ୍ଟ୍ରି ଅଫିସର ମାନେ ମଧ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ନିଯୁକ୍ତି ପାଇଥାନ୍ତି। ଏଣୁ ସରକାର ଶିକ୍ଷା ସ୍ୱାସ୍ଥ୍ୟ କୃଷି ରାଜସ୍ୱ ଏବଂ କୋଅପରେଟିଭ ଧରନ୍ତୁ ଏଇ ଗୁଡାକ ପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ ବିଭିନ୍ନ ସରକାରୀ ଅଧିକାରୀମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି। ତେଣୁ ମନେ ରଖନ୍ତୁ ଗ୍ରାମ ପଞ୍ଚାୟତ ଅପେକ୍ଷା ପଞ୍ଚାୟତ ସମିତି ସ୍ତରରେ ସରକାରଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ସରକାରୀ ଅଧିକାରୀମାନେ ମଧ୍ୟ ରହିବେ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ପଞ୍ଚାୟତ ସମିତିର ଯିଏ ମୁଖ୍ୟ ଚେୟାରପର୍ସନ ଚେୟାରମ୍ୟାନ ତାଙ୍କର ଅଧ୍ୟକ୍ଷତାରେ ତାଙ୍କର ଡିରେକ୍ସନରେ ତତ୍ତ୍ୱାବଧାନରେ ସେମାନେ କାମ କରନ୍ତି, କାରଣ ଏମାନେ ହେଉଛନ୍ତି ଲୋକପ୍ରତିନିଧି। ଗଣତନ୍ତ୍ରରେ ଦେଖିବେ ଲୋକପ୍ରତିନିଧି ମାନଙ୍କର ନିଶ୍ଚିତ ଭାବରେ ପ୍ରାଧାନ୍ୟ ଅଧିକା, ସେମାନଙ୍କର କର୍ତ୍ତୃତ୍ୱ ଅଧିକା। ତେଣୁ ପଞ୍ଚାୟତ ସମିତିର ମୁଖ୍ୟ ଚେୟାରମ୍ୟାନ ବୋଲି ଆମେ କହୁଛେ, ଯିଏକି ସମିତି ସଭ୍ୟମାନଙ୍କ ଦ୍ୱାରା 5 ବର୍ଷ ପ୍ରକୃତ ଦେଖିଲେ ସମିତି ସଭ୍ୟମାନେ ତାଙ୍କୁ ନିର୍ବାଚିତ କରନ୍ତି 5 ବର୍ଷ ପାଇଁ, ଏବଂ ଯଦି 2/3 ସଭ୍ୟଙ୍କ ସମର୍ଥନରେ ମଧ୍ୟ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିବ ମଧ୍ୟ ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯିବ, ଯେମିତି ଆମର ପ୍ରତ୍ୟେକ ନିର୍ବାଚିତ ଅଧିକାରୀମାନଙ୍କ ପକ୍ଷରେ ସେ ମଧ୍ୟ ରହିଛି। ଏପରିକି ରାଷ୍ଟ୍ରପତିଙ୍କୁ ମଧ୍ୟ ବହିଷ୍କରଣର ପ୍ରୋସିଜିଓର ସମ୍ବିଧାନରେ ଲେଖା ହେଇଛି। ତେଣୁ ପ୍ରତ୍ୟେକ ସ୍ତରରେ ସେମାନଙ୍କୁ କେମିତି ବହିଷ୍କାର କରାଯାଇପାରିବ ସେ ବିଷୟରେ ମଧ୍ୟ ଲେଖା ହେଇଛି। ଏଣୁ ଏଥିରେ ମଧ୍ୟ ରହିଛି ଯେ ତାଙ୍କୁ ମଧ୍ୟ କିପରି ବହିଷ୍କାର କରାଯାଇପାରିବ।
କିନ୍ତୁ ମାତ୍ର ପ୍ରଥମ 2 ବର୍ଷ ମଧ୍ୟରେ ତାଙ୍କ ବିରୋଧରେ କୌଣସି ଅନାସ୍ଥା ପ୍ରସ୍ତାବ ପତ୍ର ଅଣାଯାଇ ପ୍ରାୟ ଅଣାଯାଇ ପାରେ ନାହିଁ। ତାଙ୍କୁ ପ୍ରଥମେ କିଛି କାମ କରିବାର ସମୟ ଆଉ ସୁଯୋଗ ଦିଆଯାଏ, ତାପରେ ଧରନ୍ତୁ ବିଭିନ୍ନ ଧରନ୍ତୁ ତାଙ୍କର କାର୍ଯ୍ୟରେ ଅସନ୍ତୁଷ୍ଟ ପ୍ରକାଶ କଲେ ସମିତିର ସବୁ ସଭ୍ୟମାନେ କୌଣସି ଗୋଟେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିକି ମଧ୍ୟ ତାଙ୍କୁ କାର୍ଯ୍ୟରୁ ଅନ୍ତର କରିପାରିବେ। ସେ ପଞ୍ଚାୟତ ସମିତିର କାର୍ଯ୍ୟ ଗୁଡିକ ତାଙ୍କର କାମ ହଉଛି ବ୍ଲକ ଚେୟାରମ୍ୟାନର, ସେ ଯେମିତି ଆମର ଗ୍ରାମ ପଞ୍ଚାୟତ ସ୍ତରରେ ହଉଛନ୍ତି ସରପଞ୍ଚ, ମନେ ରଖନ୍ତୁ ସରପଞ୍ଚ ଯେମିତି ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖନ୍ତି ତଦାରଖ କରନ୍ତି ତାଙ୍କ ତତ୍ତ୍ୱାବଧାନରେ ଚାଲେ, ସେମିତି ପଞ୍ଚାୟତ ସମିତି ସ୍ତରରେ ଚେୟାରମ୍ୟାନଙ୍କର ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟକ୍ରମର ରୂପାୟନ କରାଯାଏ, ସଫଳ ରୂପାୟନ କରାଯାଏ। ତେଣୁ ବିଡିଓ ଓ ଅନ୍ୟ କର୍ମଚାରୀମାନେ ତାଙ୍କର ଅଧୀନରେ କାର୍ଯ୍ୟ କରନ୍ତି। ମୁଁ ଆପଣଙ୍କୁ ସେ ବିଷୟରେ କହିସାରିଛି, ଯେଉଁମାନେ ସରକାରୀ ଅଫିସର ଦେଖିବାକୁ ଗଲେ ତାଙ୍କର ସେମାନେ ଚେୟାରମ୍ୟାନଙ୍କ ଠାରୁ ନିର୍ଦ୍ଦେଶ ପାଇ ତାଙ୍କର କାମ କରନ୍ତି। ତେଣୁ ସରକାରୀ ଅଧିକାରୀମାନେ କେବେ ହେଲେ ଏ ନିର୍ବାଚିତ ପ୍ରତିନିଧିମାନଙ୍କର ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ଚେୟାରମ୍ୟାନଙ୍କର ଯଦି କୌଣସି କାରଣରୁ ଅନୁପସ୍ଥିତ ରୁହନ୍ତି, ଜଣେ ଭାଇସ୍ ଚେୟାରମ୍ୟାନ ମଧ୍ୟ ତାଙ୍କ ସ୍ଥାନରେ କାର୍ଯ୍ୟ କରିଥାନ୍ତି। ଏଇଟା ହଉଛି ମଝି ସ୍ତରର କଥା, ଏଇଟା ଆମେ ଯାହା ପଢୁଛେ ଏଇଟା ହଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ପଞ୍ଚାୟତ ରାଜ ସିଷ୍ଟମ, ରୁରାଲ ପିଆର୍ଆଇ। ପିଆର୍ଆଇ ବୋଲି ତାକୁ ଆପଣଙ୍କ ଅନେକ ବହିରେ ଦେଖିବେ, ତାର ଅର୍ଥ ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ। ସବୁଠାରୁ ନିମ୍ନ ରହିଲା ଗ୍ରାମ ପଞ୍ଚାୟତ, କିଛି ଗ୍ରାମଙ୍କୁ ନେଇକିରି ହେଇଛି ବ୍ଲକ, ଯୋଉଟାକି ସେଠି ଯୋଉ ଆମର ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି ତା ନାଁ ହଉଛି ପଞ୍ଚାୟତ ସମିତି, ଏବଂ ସବୁଠାରୁ ଉପରେ ଯୋଉଟା ରହୁଛି ଏଇଟା ହଉଛି ଜିଲ୍ଲା ସ୍ତରରେ ତାର ନାଁ ହଉଛି ଜିଲ୍ଲା ପରିଷଦ। ଏବଂ ଜିଲ୍ଲା ସ୍ତରୀୟ ଗ୍ରାମାଞ୍ଚଳ ସ୍ଥାନୀୟ ଶାସନ ସଂସ୍ଥା ସର୍ବୋଚ୍ଚ ସ୍ତର, ଯୋଉଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ତିଆରି କରାଯାଇଛି, ଏଇ ଜିଲ୍ଲା ସ୍ତରରେ ଯାହାକୁ ଗଠନ କରାଯାଇଛି। ଏଣୁ ଓଡ଼ିଶାରେ ଆମର ଧରନ୍ତୁ ଆମ ପ୍ରଦେଶରେ ଗୋଟେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଠାରୁ January 26, 1961 ଆମେ କାର୍ଯ୍ୟକାରୀ ହେଲା, ଜିଲ୍ଲା ପରିଷଦ ଜିଲ୍ଲା ସ୍ତରରେ ରହି ଆସୁଥିଲା 1961 ଠାରୁ। 1968 ଆକୁ ପୁଣି ଉଚ୍ଛେଦ କରିଦିଆ ହେଇଥିଲା, 1993 ପୁଣି ଆଉ ଥରେ ପୁଣି ପୁନଃପ୍ରଚଳନ କରାଗଲା। ଆପଣ ଦେଖନ୍ତୁ 1961 ପ୍ରଥମେ ଇନଷ୍ଟିଚ୍ୟୁଟ୍ ହେଲା ଏଇ ଡିଷ୍ଟ୍ରିକ୍ଟ କାଉନସିଲ ବା ଜିଲ୍ଲା ପରିଷଦ, ଏବଂ ଜିଲ୍ଲା ପରିଷଦ ତାକୁ 1968 ପୁଣି ତାକୁ ଉଚ୍ଛେଦ କରାହେଇଥିଲା, ଆଉ ଥରେ 1993 ଆଉ ଥରେ ଆକୁ ପୁନଃପ୍ରଚଳନ କରାଗଲା ଜିଲ୍ଲା ପରିଷଦ ବ୍ୟବସ୍ଥାରେ। ତେଣୁ ଜିଲ୍ଲା ପରିଷଦରେ କିଛି ନିର୍ବାଚିତ, ଠିକ ଯେମିତି ଆମର ବ୍ଲକ ଲେଭେଲରେ ଆମେ ଦେଖିବା କିଛି ନିର୍ବାଚିତ ସଦସ୍ୟ ଅଛନ୍ତି ଏବଂ କିଛି ସରକାରୀ ଅଧିକାରୀ ଅଛନ୍ତି, ଠିକ ସେମିତି ଜିଲ୍ଲା ପରିଷଦ ସ୍ତରରେ ମଧ୍ୟ କିଛି ନିର୍ବାଚିତ ସଦସ୍ୟ ରହିଛନ୍ତି, ଏବଂ ଏହି ଜିଲ୍ଲା ପରିଷଦ ସଦସ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଚେୟାରମ୍ୟାନ କରିକି ମଧ୍ୟ ନିର୍ବାଚିତ କରିବେ, ଯେମିତି ବ୍ଲକ ଲେଭେଲରେ ରହିଛି ଠିକ ସେମିତି ଜିଲ୍ଲା ପରିଷଦରେ ମଧ୍ୟ ଜଣେ ଚେୟାରପର୍ସନ ରହିବେ, ଚେୟାରମ୍ୟାନ ରହିବେ। ଏବଂ ତାହା ବ୍ୟତୀତ ଗୋଟେ ଜିଲ୍ଲାରେ ଆପଣ ଦେଖନ୍ତୁ ଗ୍ରାମମାନଙ୍କୁ ନେଇକି ପଞ୍ଚାୟତ ସମିତି, ସେମିତି ଗୋଟେ ଜିଲ୍ଲା ଭିତରେ ଯେତେ ପଞ୍ଚାୟତ ସମିତି ଅଛି ସେଇ ପଞ୍ଚାୟତ ସମିତି ମଧ୍ୟରୁ ଧରନ୍ତୁ ସେ ଯେତେ ସବୁ ଅଧ୍ୟକ୍ଷ ଅଛନ୍ତି ସେମାନେ ମଧ୍ୟ ଏଇ ଜିଲ୍ଲା ପରିଷଦର ମେମ୍ବର ହେବେ, ଜିଲ୍ଲାର ସମବାୟ ବ୍ୟାଙ୍କର ଅଧ୍ୟକ୍ଷ, ଜିଲ୍ଲାର ସମସ୍ତ ସଂସଦ ସଦସ୍ୟ ଯେଉଁମାନେ MP ସେଇ ଡିଷ୍ଟ୍ରିକ୍ଟ ଭିତରୁ ସେଇ ଜିଲ୍ଲା ଭିତରୁ ଯେତେ MP ଅଛନ୍ତି ଏବଂ ଯେତେ ବିଧାୟକ ଅଛନ୍ତି MLA ଏମାନେ ସମସ୍ତେ ଜିଲ୍ଲା ପରିଷଦର ସଦସ୍ୟ ରହିବେ। ସମବାୟ ସମିତିର ଅଧ୍ୟକ୍ଷ ମାନଙ୍କୁ ମଧ୍ୟ ନିଆଯାଏ, ତା ସହିତ ମହିଳା ଏବଂ ସଂରକ୍ଷିତ ଜାତୀୟ ଉପଜାତୀୟ ସଦସ୍ୟମାନଙ୍କୁ ମଧ୍ୟ ଜିଲ୍ଲା ପରିଷଦର ସଭ୍ୟ କରାଯାଏ। ବିଶେଷ କରି ଆମେ ଟିକେ ୟାପରେ ପଢିବା ଯେ କେମିତି 73ତମ ସଂଶୋଧନ ଦ୍ୱାରା ଅନେକ ରିଜର୍ଭେସନ ସିଷ୍ଟମ ମଧ୍ୟ ଏଥିରେ ରଖାଯାଇଛି। ଏଣୁ ଆମେ ଏଇ 2ଟା ବିଷୟ ଟିକେ ପଢିଲା ପରେ 73ତମ ବିଷୟଟା ହଉଛି ଆମର ରୁରାଲ ବା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କଣ କଣ ସବୁ ଆନୁଷଙ୍ଗିକ ପରିବର୍ତ୍ତନ କରାଯାଇଛି ସେ ବିଷୟରେ ଟିକେ ମତେ ଜାଣିବା। ଯଦି ମନେ ରଖିବେ 73rd ଆମେଣ୍ଡମେଣ୍ଟ ଆଉ 74th ଆମେଣ୍ଡମେଣ୍ଟଟା ହଉଛି ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ। ଏଣୁ ଏ ଯୋଉ ସ୍ୱାୟତ୍ତ ଶାସନ ସଂସ୍ଥା ମୁଁ ପ୍ରଥମରୁ କହି ରଖିଛି ଯେ 2 ପ୍ରକାର ଅଞ୍ଚଳରେ ରହିଛି, ଗୋଟେ ହଉଛି ଗ୍ରାମାଞ୍ଚଳ ପାଇଁ ଯୋଉଟା ହଉଛି ପଞ୍ଚାୟତରାଜ ବ୍ୟବସ୍ଥା, ଯୋଉଥିରେ ଆମର ଆସିଲା ଗ୍ରାମ ପ୍ରଥମେ ଆସିଲା ଗ୍ରାମ ପଞ୍ଚାୟତ, ନିମ୍ନ ସ୍ତରରେ ମଝି ସ୍ତରଟା ହଉଛି ପଞ୍ଚାୟତ ସମିତି, ଏବଂ ଉପର ସ୍ତରଟା ବର୍ତ୍ତମାନ ଯୋଉଟା ବର୍ତ୍ତମାନ ପଢୁଛେ ଆଲୋଚନା କରୁଛେ ସେଟା ହଉଛି ଆମର ଜିଲ୍ଲା ପରିଷଦ ସ୍ତର। ଏବଂ ସ୍ୱାଧୀନତା ପରେ ଆପଣ ଦେଖିବେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଭାରତରେ ପୁଣି ଥରେ ଆଉ ଥରେ ମଧ୍ୟ ପ୍ରବର୍ତ୍ତନ କରାଯାଇଛି, ଏବଂ 2 ଅକ୍ଟୋବର 1969 ପ୍ରଥମ ଥର ପାଇଁ ମଧ୍ୟ ଏଟାକୁ କାର୍ଯ୍ୟକାରୀ କରାହେଇଥିଲା, ଏବଂ ତାପରେ ଅନ୍ୟ ରାଜ୍ୟମାନଙ୍କୁ ମାନେ ଅଧ୍ୟକୁ ଗ୍ରହଣ କରିଥିଲେ।
ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏହି ବ୍ୟବସ୍ଥା 1967 ମସିହାରୁ 1977 ମସିହା ପର୍ଯ୍ୟନ୍ତ ସାମୟିକ ଭାବେ ବନ୍ଦ ଥିଲା। କେବଳ ମହାରାଷ୍ଟ୍ର ଆଉ ଗୁଜରାଟରେ ଅବଶ୍ୟ ସେ ସମୟରେ ଏଟା ବନ୍ଦ ହେଇନଥିଲା। ତେଣୁ ଜନତା ସରକାର ଯେତେବେଳେ କେନ୍ଦ୍ରକୁ ପୁଣି ଆସିଲେ ସେ ପୁଣି ଏହାର ପୁନଃପ୍ରତିଷ୍ଠା କଲେ। ତେଣୁ ଏହି ସରକାର ପଞ୍ଚାୟତିରାଜର କାର୍ଯ୍ୟକାରିତା ଜାଣିବା ପାଇଁ ଜନତା ସମୟରେ 1977 ମସିହାରେ ଆଉ ଗୋଟେ କମିଟି ମଧ୍ୟ କରିଥିଲେ। ଦେଖନ୍ତୁ 1957 ଯୋଉ କମିଟି ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା ସେଟା ହଉଛି ମେହେଟା, ସରି ସେଟା ହଉଛି ବଲବନ୍ତ ରାୟ ମେହେଟା କମିଟି। କିନ୍ତୁ ଆମର ଜନତା ସରକାର 1977 ମସିହାରେ ଆଉ ଗୋଟେ ମେହେଟା କମିଟି ନିଯୁକ୍ତ ହୋଇଥିଲେ, ଏବଂ କାରଣ ସେମାନେ ଇନ୍ଦିରାଙ୍କ ସମୟରେ ଯୋଉ ସମୟରେ ଏଇ ବ୍ୟବସ୍ଥା ସାମୟିକ ଭାବରେ ବନ୍ଦ ହେଇଯାଇଥିଲା ତାକୁ ଆଉଥରେ ପୁନଃପ୍ରଚଳନ କରିବା ପାଇଁ ସେ ଆଗ୍ରହୀ ହେଲେ, କିନ୍ତୁ ସେଥିରେ ଆଉ କିଛି କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଚାହିଁଲେ। ସେଥିପାଇଁ ସେ ଆଉ ଗୋଟେ କମିଟି ମଧ୍ୟ ନିଯୁକ୍ତ କଲେ, ସେଟା ହଉଛି ଅଶୋକ ମେହେଟା କମିଟି 1977 ମସିହା। ଏବଂ ଏହି କମିଟି ସେ ସମୟରେ ଅବଶ୍ୟ ଦୁଇସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଯୋଉଟାକି ଜିଲ୍ଲା ସ୍ତରୀୟ ଆଉ ଗୋଟେ ମଣ୍ଡଳ ସ୍ତରୀୟ ଗଠନ ପାଇଁ ସୁପାରିଶ କରିଥିଲେ, କିନ୍ତୁ ମନେ ରଖନ୍ତୁ ସେ ସୁପାରିଶ କି ପ୍ରକୃତରେ ଗ୍ରହଣ କରାଯାଇ ନଥିଲା। ତେଣୁ ବଲବନ୍ତ ରାୟ ମେହେଟା କମିଟି ଯୋଉ ତ୍ରିସ୍ତରୀୟ ଆମେ ଯୋଉଟା ବର୍ତ୍ତମାନ ପଢୁଛେ ଯେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ, ସେଇ ପ୍ରକାର ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରା ପୁନଃ ଗ୍ରହଣ କରାଗଲା। ଏତେ ଆଉ ତା ବାଦେ ପଞ୍ଚାୟତିରାଜର କେମିତି ଆର୍ଥିକ ସ୍ୱଚ୍ଛଳତା ଆସିବ, ସେଗୁଡିକ ମଧ୍ୟ ସେମାନେ କିଛି ସଂସ୍କାର ମୂଳକ ମଧ୍ୟ କ୍ଷମତା ଏଇ ପଞ୍ଚାୟତିରାଜ ବ୍ୟବସ୍ଥାରେ ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ସେମାନେ ପ୍ରଦାନ କରିଥିଲେ। ତେଣୁ ବର୍ତ୍ତମାନ ଦେଖିବା ଯେ 73ତମ, ଏଣୁ ବିଶେଷ କରି ଦେଖନ୍ତୁ ଏଇ ଏଇ ରହିଲା ବିଭିନ୍ନ ସ୍ତରରେ ଅନୁଷ୍ଠାନ ଗୁଡିକ କଣ କଣ, ପଞ୍ଚାୟତିରାଜ ସିଷ୍ଟମ ଯୋଉଟାକି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏବଂ ସେଥିରେ ସବୁ ସର୍ବନିମ୍ନ ସ୍ତର ହଉଛି ଆମର ଗ୍ରାମ ପଞ୍ଚାୟତ, ମଝିର ସ୍ତରଟା ହଉଛି ପଞ୍ଚାୟତ ସମିତି, ସବୁଟା ଉପରେ ରହିଲା ଆମର ଜିଲ୍ଲା ପରିଷଦ। ସେଥିରେ ମଧ୍ୟ ମୁଁ କହିଛି ଯେ କିଛି ନିର୍ବାଚିତ ସଦସ୍ୟ ବିଷୟରେ କହିଛି, ତାଙ୍କର MLA, MP ଏବଂ ତାଙ୍କର ମଧ୍ୟ ଯେତେ ପଞ୍ଚାୟତ ସମିତିର ଚେୟାରମ୍ୟାନ ସବୁ ସଦସ୍ୟ ରହିଛନ୍ତି, ଏବଂ ସେମାନେ ତାଙ୍କ ମଧ୍ୟରୁ ଜଣେ ଚେୟାରମ୍ୟାନ କରିଛନ୍ତି, ଏବଂ ଠିକ ଜିଲ୍ଲା ସ୍ତରର ମଧ୍ୟ ଅଫିସର ମାନେ ତାଙ୍କର ହଉଛନ୍ତି ଅଫିସିଆଲ ପାର୍ଟ। ଯେମିତି ଆମର ବ୍ଲକ ସ୍ତରରେ ମୁଁ କହିଛି BDO, ବ୍ଲକ ଏକ୍ସଟେନସନ ଅଫିସର, ବ୍ଲକ ଏଡୁକେସନ ଅଫିସର ଯେମିତି ରହୁଛନ୍ତି, ସେମିତି ଜିଲ୍ଲା ସ୍ତରରେ ଯେତେ ବିଭାଗ, ଶିକ୍ଷା କୁହନ୍ତୁ, କୃଷି କୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁହନ୍ତୁ, ଏବଂ ବିଶେଷ କରି ଯେଉଁମାନେ ଜିଲ୍ଲା କଲେକ୍ଟରଙ୍କ ଅଣ୍ଡରରେ ବା ଜିଲ୍ଲାପାଳଙ୍କ, ଜିଲ୍ଲାପାଳ ତାଙ୍କର ଅଫିସର ମାନେ ମଧ୍ୟ ସେଠାରେ ତାଙ୍କର ଅଫିସିଆଲ, ଦେ କନଷ୍ଟିଚ୍ୟୁଟ୍ ଦ ଅଫିସିଆଲ ପାର୍ଟ। ତାଙ୍କ ଦ୍ୱାରା ଆମର ଏଇ ସରକାର, ଏଇ ସରକାରୀ ଅଧିକାରୀ ମାନେ ଆମର ସରକାରଙ୍କର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମକୁ ପରିଚାଳନା କରିବାର ଦାୟିତ୍ୱ ନେଇଥାନ୍ତି। ଏବଂ ଏଇ ଯୋଉ ତିନିଟା ସ୍ତରର କାର୍ଯ୍ୟ ପ୍ରଣାଳୀ ଯୋଉଟାକି ବଲବନ୍ତ ରାୟ ମେହେଟା କମିଟି 1957 ମସିହାରେ ପ୍ରଚଳିତ ହେଇ ଆସିଥିଲା, ଏବଂ ଯଦିଓ ଜନତା ସମୟରେ ଅଶୋକ ମେହେଟା କମିଟି ଆଉ ଥରେ ବସି ତାର ପୁନର୍ବିଚାର କରିବାକୁ ଚେଷ୍ଟା କଲେ, କିନ୍ତୁ ଅବଶ୍ୟ ସେଇ ସୁପାରିଶ ଗୁଡାକ ଗ୍ରହଣ କରାଯାଇ ପାରିନଥିଲା। କିନ୍ତୁ 73ତମ ଯୋଉଟାକି ଆମର ବିଶେଷ କରି ଆପଣ ମନେ ରଖିଥିବେ 73 ଆଉ 74, 74ଟା ପଢିବା ଅରବାନ ସାଇଡ୍ରେ, ଯେଉଁ ସହରାଞ୍ଚଳ ବିଷୟରେ ପଢିବା, ତାର ଏ 73ତମ ସଂଶୋଧନ ହିସାବରେ 24 ଏପ୍ରିଲ 1993 ମସିହା ଠାରୁ ଆକ୍ଚୁଆଲି କାର୍ଯ୍ୟକାରୀ କରାଗଲା। 1992 ମସିହା ହେଇକି 93 ମସିହା ଏପ୍ରିଲ ମାସରୁ ଆମେ ଦେଖିବା ଯୋଉ ରେକମେଣ୍ଡେସନ, ଯୋଉ ସଂଶୋଧନ ଗୁଡାକ 73ତମ ସମ୍ବିଧାନ ସଂଶୋଧନରେ ଗ୍ରହଣ କରାଯାଇଥିଲା ବା ବ୍ୟବସ୍ଥା କରାଯାଇଥିଲା, ଆଇନ ତ ପାସ୍ ହେଇଥିଲା ପାର୍ଲାମେଣ୍ଟରେ, ସେଗୁଡ଼ିକ କାର୍ଯ୍ୟ କରାଗଲା। ଏବଂ ଦେଖିବେ ଏଇ ଯୋଉ ସମ୍ବିଧାନ ସଂଶୋଧନର ମୁଖ୍ୟ ପ୍ରସଙ୍ଗ ଗୁଡିକ ସବୁ କଣ ହେଇପାରେ, ପ୍ରତି ଗ୍ରାମରେ 73ତମ ସଂଶୋଧନ, 73rd ଆମେଣ୍ଡମେଣ୍ଟ ଆକ୍ଟ, କାରଣ ସେଇଟା ନିହାତି ଭାବରେ ଆବଶ୍ୟକ ଆମର ଏଇ ଗ୍ରାମାଞ୍ଚଳର ପଞ୍ଚାୟତିରାଜ ବ୍ୟବସ୍ଥା ବିଷୟରେ ଜାଣିବା ପାଇଁ, କାରଣ ବର୍ତ୍ତମାନ ସେଇ ଅନୁସାରେ ଆମର ଏଇ ପଞ୍ଚାୟତିରାଜ ବ୍ୟବସ୍ଥାର ଗଠନ, ତାଙ୍କର କାର୍ଯ୍ୟ, ତାଙ୍କର କ୍ଷମତା ସବୁ ପରିଚାଳିତ ହେଉଛି। ତେଣୁ ଏଇ 73ତମ 73rd ଆମେଣ୍ଡମେଣ୍ଟର କଣ କଣ ମୁଖ୍ୟ ରହିଲା, ତାର ମୁଖ୍ୟ ବ୍ୟବସ୍ଥା, ତାର ସାରାଂଶ କଣ, ପ୍ରତି ଗ୍ରାମରେ ଗ୍ରାମସଭା ଗଠନ କରାଯିବ, ଏବଂ ରାଜ୍ୟର ବିଧାନସଭା ଦ୍ୱାରା ପ୍ରଣୀତ ଆଇନ ଅନୁସାରେ ଗ୍ରାମସଭା ତାର କ୍ଷମତା ପ୍ରଦାନ କରିବ ଏବଂ ତାର ଦାୟିତ୍ୱ ସମ୍ପାଦନ କରିବ। ତାପରେ ଆମର ଗାଁର ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ସେମାନେ ପ୍ରତ୍ୟକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହେବେ। ଏଇ ରେକମେଣ୍ଡେସନ ଗୁଡାକ 73rd ଆମେଣ୍ଡମେଣ୍ଟରେ ଆସିଲା, ଦେଖନ୍ତୁ ପ୍ରତ୍ୟକ୍ଷ ଭାବରେ ଆସିବେ, ଆଗରୁ କିଛି କିଛି ତାଙ୍କ ସଦସ୍ୟମାନଙ୍କୁ ପରୋକ୍ଷ ଭାବରେ ନିର୍ବାଚିତ କରୁଥିଲା, କିନ୍ତୁ ଏଇ ସମ୍ବିଧାନ ସଂଶୋଧନ ପ୍ରତ୍ୟକ୍ଷ ନିର୍ବାଚନର ବ୍ୟବସ୍ଥା ବିଷୟରେ ସୁପାରିଶ କଲା। ପଞ୍ଚାୟତର ଲୋକସଂଖ୍ୟାର ଯେତିକି ପ୍ରତିଶତ
ହରିଜନ ଏବଂ ଆଦିବାସୀ ହୋଇଥିବେ ମୋଟ ଆସନର ସେତିକି ପ୍ରତିଶତ ସେମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିବ। ଦେଖନ୍ତୁ ଏଇ ସଂରକ୍ଷଣ ବ୍ୟବସ୍ଥା ଏସ୍ସିଜ୍ ଏସ୍ଟିଜ୍ ଓବିସିଜ୍ ଏବଂ ୱିମେନ୍ ମାନଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଏ 73rd ଆମେଣ୍ଡମେଣ୍ଟର। ଏଣୁ ସମୁଦାୟ ସଦସ୍ୟମାନଙ୍କର ମଧ୍ୟ ଏକ ତୃତୀୟାଂଶ ମହିଳାମାନଙ୍କ ମଧ୍ୟ ମାନଙ୍କ ପାଇଁ ମଧ୍ୟ ସଂରକ୍ଷିତ ହୋଇ ରହିବ। ଏଣୁ ଆପଣ ଦେଖିବେ ଏବେ ଯୋଉ ରିସେଣ୍ଟଲି ଆମର ମଧ୍ୟ ନିର୍ବାଚନ ହେଲା, ଅନେକ ଭ୍ୟାକାନ୍ସି କି ରିଜର୍ଭ ରଖାଗଲା ଏସ୍ସି ଏସ୍ଟି ଆଉ ୱିମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ସେଟା ସବୁ 73rd ଆମେଣ୍ଡମେଣ୍ଟ ଅନୁସାରେ। ଏଣୁ କାରଣ ସେଟା ବର୍ତ୍ତମାନ ଆମର ଗୋଟେ ସାମ୍ବିଧାନିକ ପରିସରଭୁକ୍ତ କରାଗଲା, ପଞ୍ଚାୟତ ଗୁଡିକର କାର୍ଯ୍ୟ ଏବଂ ଦାୟିତ୍ୱ ସମ୍ପର୍କରେ ସମ୍ବିଧାନରେ ନୂଆ କରି ଗୋଟେ ଏକାଦଶ ଅନୁସୂଚିତ ଧାରା ମଧ୍ୟ ରଖାଗଲା। ସେଟା ହଉଛି ଧାରାଟା ହଉଛି 243G ସେଥିରେ ଯୋଡ଼ା ଗଲା, ଏବଂ ସେଇ ଯୋଉଟା ଅନୁସୂଚୀ ବା ସିଡ୍ୟୁଲ ଆମେ କହୁଛେ ତାହାର ଅନୁଯାୟୀ 29 ବିଷୟ 29 ବିଷୟ ସେଥିରେ ଏଇ ପଞ୍ଚାୟତ ମାନଙ୍କର କାର୍ଯ୍ୟ ଦାୟିତ୍ୱ ନିର୍ଦ୍ଧାରଣ ପାଇଁ ରଖାଗଲା। କେତେ ଗୁଡ଼ାଏ ଧରନ୍ତୁ ଉଦାହରଣ, ଆମର ବୈଷୟିକ ପ୍ରଶିକ୍ଷଣ, ବୃତ୍ତିଗତ ଶିକ୍ଷା, ନାରୀ ଓ ଶିଶୁ ବିକାଶ, ପାନୀୟ ଜଳ, ଦାରିଦ୍ର୍ୟ ଦୂରୀକରଣ ଇତ୍ୟାଦି ଇତ୍ୟାଦି ଏହିସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡିକ ଉପରେ ମଧ୍ୟ ସେମାନେ ନୀତି ନେଇପାରିବେ, ନୀତି ନିଷ୍ପତ୍ତି ନେଇପାରିବେ। ଏବଂ ପ୍ରତ୍ୟେକ ପଞ୍ଚାୟତ 5 ବର୍ଷ ପାଇଁ କାର୍ଯ୍ୟ କରିବ ଏବଂ ପଞ୍ଚାୟତର କାର୍ଯ୍ୟକାଳ ପୂରିବାର 6 ମାସ ମଧ୍ୟରେ ଆଉ ଥରେ ନେକ୍ସଟ ନିର୍ବାଚନ, ଏହାର ପରବର୍ତ୍ତୀ ନିର୍ବାଚନ ନିଶ୍ଚିତ ଅନୁଷ୍ଠିତ ହେବ। ଏବଂ ପଞ୍ଚାୟତର ମଧ୍ୟ ଆର୍ଥିକ ସ୍ଥିତିର ସମୀକ୍ଷା କରିବା ପାଇଁ ସେମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍, ସେଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ବିନା ପାଣ୍ଠିରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବନି। ଏଣୁ ସେମାନଙ୍କର ଆର୍ଥିକ ସ୍ଥିତିର ଗୋଟେ ସବୁବେଳେ ପର୍ଯ୍ୟାଲୋଚନା କରାଯିବ ଏବଂ ତାକୁ ସମୀକ୍ଷା କରିବା ପାଇଁ ରାଜ୍ୟସ୍ତରରେ 5 ବର୍ଷର ଏକ ଅର୍ଥ କମିଶନ ଗଠନ କରାଯିବ, ସେଟାକୁ ସେମାନେ ପର୍ଯ୍ୟାଲୋଚନା ତାର କରିବେ, ସମୀକ୍ଷା କରିବେ ଫାଇନାନ୍ସିଆଲ ଷ୍ଟାଟସ୍ ପରିସ୍ଥିତି ହିସାବରେ। ଏଣୁ 73ତମ ସମ୍ବିଧାନ ସଂଶୋଧନ ତ୍ରିସ୍ତରୀୟ ପଞ୍ଚାୟତିରାଜ ସଂସ୍ଥା ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ ସମିତି ଆଉ ଜିଲ୍ଲା ସ୍ତରରେ ମଧ୍ୟ ଦେଖନ୍ତୁ କାହାକୁ କାହାକୁ ଏଇ ସଂରକ୍ଷଣରେ ଗୁରୁତ୍ୱ ଦିଆଗଲା, ଏସ୍ସିଜ୍ ଏସ୍ଟିଜ୍ ଓବିସିଜ୍ ଏବଂ ନାରୀମାନଙ୍କୁ, ମହିଳା ସଂରକ୍ଷଣ ସବୁଠାରୁ ଇମ୍ପୋର୍ଟାଣ୍ଟ। ତେଣୁ ସବୁ ରାଜ୍ୟରେ ନାରୀମାନଙ୍କୁ ଏକତ୍ର ତୃତୀୟାଂଶ ସଂରକ୍ଷଣ ଏଇ ଏଇ ସଂଶୋଧନ ଅନୁସାରେ ରଖାଗଲା। ଏଣୁ ଏଗୁଡ଼ିକ ହଉଛି ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ପ୍ରକ୍ରିୟା ଆମର ପଞ୍ଚାୟତିରାଜ ଗଠନ ଦିଗରେ ଏଇ 73ତମ ସଂଶୋଧନ ସାମ୍ବିଧାନିକ ସଂଶୋଧନର, ଏବଂ ଏଇ ବିଶେଷ କରି 73rd ଆମେଣ୍ଡମେଣ୍ଟ ପରେ ପଞ୍ଚାୟତ ସ୍ତରରେ ପଞ୍ଚାୟତିରାଜର ଯେଉଁ ଅନୁଷ୍ଠାନ ଗୁଡିକ ଯୋଉଗୁଡିକ ଆମର ସବୁଠାରୁ ଗ୍ରାସରୁଟ ସ୍ତରରେ କାମ କରୁଛନ୍ତି ବା ତୃଣମୂଳ ସ୍ତରରେ କାମ କରୁଛନ୍ତି କାର୍ଯ୍ୟକାରୀ, ସେମାନଙ୍କର ଗୁରୁତ୍ୱ ଏବଂ କ୍ଷମତା ଯଥେଷ୍ଟ ବୃଦ୍ଧି ପାଇଲା। ଏଣୁ ଏଇଟା ଆମେ ଦେଖିବା ବିଶେଷ କରି ଆମର ଗ୍ରାମାଞ୍ଚଳରେ ଏଇ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ଆଉ ମଧ୍ୟ ଗୋଟେ ଆମେ ଆଉ ଗୋଟେ ସହରାଞ୍ଚଳରେ ମଧ୍ୟ ସେହିପରି ସ୍ଥାନୀୟ ଶାସନ ମଧ୍ୟ କରାହେଇଛି, ଯୋଉଟା ପୌରାଞ୍ଚଳ ବା ସହରାଞ୍ଚଳ ମାନଙ୍କରେ, ଯୋଉଟାକି ଆମେ ଇଂରାଜୀ କହୁଛେ ଅର୍ବାନ ଲୋକାଲ ଇନଷ୍ଟିଟ୍ୟୁସନ୍ସ, ଅର୍ବାନ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ। ଏବଂ ଆମର କ୍ୟାପିଟାଲ, ଯେକୌଣସି ପ୍ରଦେଶର କ୍ୟାପିଟାଲ ସିଟି ଛାଡ଼ିଦେଲେ ମଧ୍ୟ ଛୋଟ ବଡ଼ ଅନେକ ସହର ମଧ୍ୟ ଅଛି। ତେଣୁ ଆମର ଏଇ ଯୋଉ ଛୋଟ ବଡ଼ ସହରାଞ୍ଚଳରେ ଆମେ ସ୍ଥାନୀୟ ସରକାର ତଥା ନଗରପାଳିକା ଏବଂ ମହାନଗର ନିଗମ ଦେଖିବାକୁ ପାଇବା। ଧରନ୍ତୁ ଆମେ ଭୁବନେଶ୍ୱର, ଆମର ଅଛି ମ୍ୟୁନିସିପାଲିଟି, ଆଗରୁ ମ୍ୟୁନିସିପାଲିଟି ଥିଲା, ବର୍ତ୍ତମାନ ତାର ଷ୍ଟାଟସ୍ ବଢିକିରି ହେଲା ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ତାପରେ କିଛି କିଛି ବଡ଼ ବଡ଼ ସହରରେ ମ୍ୟୁନିସିପାଲ କର୍ପୋରେସନ ରହିଲା, ତାଠାରୁ ଟିକେ ଛୋଟ ସହର ମାନଙ୍କରେ ମ୍ୟୁନିସିପାଲିଟିଜ ରହିଲା, ତାପରେ ଆଉ କିଛି କିଛି ଆହୁରି ଛୋଟ ସହର ମାନଙ୍କରେ ନୋଟିଫାଏଡ୍ ଏରିଆ କାଉନସିଲ ବା ଏନ୍ଏସି ରହିଲା। ଏଣୁ ଆମେ ଦେଖିବା ଯେ ସହରାଞ୍ଚଳ ସାଧାରଣତଃ ଯୋଉ ସ୍ଥାନରେ ଟିକେ ସ୍ୱଳ୍ପ ଅଞ୍ଚଳ ମଧ୍ୟରେ ବେଶୀ ଜନବସତି ଅଛି, କାରଣ ଦେର୍ ଇଜ୍ ଏ କନ୍ସେଣ୍ଟ୍ରେସନ୍ ଅଫ୍ ପପୁଲେସନ୍। ଏଣୁ ଏ କ୍ଷେତ୍ରରେ ବିଭିନ୍ନ ମୌଳିକ ନାଗରିକ ସୁବିଧା ମଧ୍ୟ ସେମାନଙ୍କୁ ଯୋଗାଇ ଦେବା ଜରୁରୀ। ଦେଖନ୍ତୁ ସହରାଞ୍ଚଳର ଗ୍ରାମାଞ୍ଚଳର ସମସ୍ୟା ଆଉ ସହରାଞ୍ଚଳର ସମସ୍ୟା ଭିତରେ କିଛି ତାରତମ୍ୟ ରହିଛି। ଅଳ୍ପ ଜାଗାରେ ସାଧାରଣତଃ ସହରରେ ବେଶୀ ଲୋକ ଧୀରେ ଧୀରେ ପୈଠ ହଉଛନ୍ତି, ସେମାନଙ୍କର ଧରନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କର ପରିଚ୍ଛନ୍ନତା, ଏସବୁ ବାବଦରେ ଯୋଉଟାକ ମୌଳିକ ସୁବିଧା ମଧ୍ୟ ନିହାତି ଭାବରେ ଯୋଗାଇ ଦେବା ଦରକାର। ତେଣୁ ଏ କ୍ଷେତ୍ରରେ ବିଭିନ୍ନ ମୌଳିକ ନାଗରିକ ସୁବିଧା ଯଥା ଆମର ଜଳ ଯୋଗାଣ, ଯୋଉଟାକି ଗୋଟେ ଭିଲେଜ ଲେଭେଲରେ ସମସ୍ୟା ନଥାଇପାରେ, କିନ୍ତୁ ଗୋଟେ ବଡ଼ ସିଟିରେ ଆମର ଡ୍ରିଙ୍କିଂ ୱାଟର ପ୍ରୋଭିଜନ, ସ୍ୱେରେଜ ପ୍ରୋଭିଜନ, ଆବର୍ଜନା ସଫା, ଜନସ୍ୱାସ୍ଥ୍ୟ,
ପରିମଳ ବ୍ୟବସ୍ଥା ଏଗୁଡ଼ିକର ରାସ୍ତା ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ଏହିସବୁ ପ୍ରକାର ଯେଉଁଟାକ ନାଗରିକର ମୌଳିକ ସୁବିଧାକୁ ଯୋଗାଇ ଦେବା ନିହାତି ଅପରିହାର୍ଯ୍ୟ। ତେଣୁ ସ୍ଥାନୀୟ କ୍ଷେତ୍ରରେ ଗଣତାନ୍ତ୍ରିକ ସରକାର ହୋଇଥିବାରୁ ପୌର ଅନୁଷ୍ଠାନ ଗୁଡ଼ିକ ଏଇ ଯେଉଁ ଅର୍ବାନ ବଡିଜ ଗୁଡ଼ିକ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ମଧ୍ୟ ନିର୍ବାଚିତ ହୋଇଥାନ୍ତି ଏବଂ ସେମାନେ ସରକାରଙ୍କର ଅନୁଦାନ ହଉ ବା ସ୍ଥାନୀୟ କର ସେ ଲୋକମାନଙ୍କ ଠାରୁ ଆଦାୟ କରିକି ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଥାନ୍ତି। ତେଣୁ ଆମେ ଦେଖିବା ଯେ ଏଇ ଅର୍ବାନ ସ୍ତରରେ ଯେମିତିକି ଆମେ ଗ୍ରାମାଞ୍ଚଳ ସ୍ତରରେ ଆମେ ରୁରାଲ ଇଏରେ ଦେଖିଲେ ଗ୍ରାମ ପଞ୍ଚାୟତ ଏବଂ ମଝି ସ୍ତରଟା ହଉଛି ଆମର ପଞ୍ଚାୟତ ସମିତି ଏବଂ ଆମର ଯୋଉଟା ଉପର ସ୍ତରରେ ଅଛି ରୁରାଲ ସାଇଡ ଯୋଉଟା ଆମେ ବର୍ତ୍ତମାନ ପଢିଲେ ଏଟା ହଉଛି ଜିଲ୍ଲା ପରିଷଦ। ଠିକ ସେମିତି ଆମେ ଦେଖିବା ଯେ ଆମର ସହରାଞ୍ଚଳ କ୍ଷେତ୍ରରେ ମଧ୍ୟ ସେମିତି ନିର୍ଦ୍ଦିଷ୍ଟ କିଛି ରହିଛନ୍ତି ଲୋକାଲ ବଡିଜ ଯୋଉଟାକି ବଡ଼ ବଡ଼ ସହର ମୁଁ ବର୍ତ୍ତମାନ କହିଲି କର୍ପୋରେସନ ଆଉ ଟିକେ ମଧ୍ୟବର୍ତ୍ତୀ ସହର ମାନଙ୍କରେ ସବୁ ରହିଛନ୍ତି ମ୍ୟୁନିସିପାଲିଟି ଏବଂ ଛୋଟ ଛୋଟ ସହର ମାନଙ୍କରେ ଏନ୍ଏସି ଏଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି। ଧରନ୍ତୁ କ୍ଷୁଦ୍ର ସହରରେ ଆଉ ଯୋଉଟାକି ଯୋଉଥିରେ କି ମ୍ୟୁନିସିପାଲିଟି ହବା ପାଇଁ ଯୋଉମାନଙ୍କର ନିହାତି ତାର ଯୋଉଡ଼ାକ ହଉଛନ୍ତି ସର୍ତ୍ତ ଗୁଡାକ ସେମାନେ ସେମାନେ ପୂରଣ କରିପାରିନାହାନ୍ତି ସେ ଧରନ୍ତୁ ଏନ୍ଏସି ବା ଆମେ କହୁଛେ ତାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ତାର ଓଡ଼ିଆ ହଉଛି ନୋଟିଫାଏଡ୍ ଏରିଆ କାଉନସିଲ ଯୋଉଟାକି ସର୍ବନିମ୍ନରେ ଆମେ ଯେମିତି ରୁରାଲ ସାଇଡ୍ରେ ସର୍ବନିମ୍ନ ଆରମ୍ଭ କରିଥିଲେ ଗ୍ରାମ ପଞ୍ଚାୟତ ତାପରେ ପଞ୍ଚାୟତ ସମିତି ସବୁଠାରୁ ଉପରକୁ ଯାଇଥିଲେ ଆମେ ଜିଲ୍ଲା ପରିଷଦ। ସେମିତି ଏଠି ଆମେ କ୍ଷୁଦ୍ର ସହର ଯୋଉ ଯୋଉଟାକ ମ୍ୟୁନିସିପାଲିଟି ପାଇଁ ବିଭିନ୍ନ ଯୋଉ ସର୍ତ୍ତ ରହିଛି ସେଗୁଡାକ ଧରନ୍ତୁ ଠିକ ସେ ପୂରଣ କରିପାରିନାହାନ୍ତି ଛୋଟ ସହର ସେଗୁଡିକରେ ଏନ୍ଏସି ବା ନୋଟିଫାଏଡ୍ ଏରିଆ କାଉନସିଲ ତାକୁ ଯୋଉ କହୁଛନ୍ତି ତାର ଓଡ଼ିଆ ଆମେ କରିବା ବିଜ୍ଞାପିତ ଅଞ୍ଚଳ ପରିଷଦ ଏଗୁଡ଼ିକରେ ପ୍ରଚେଷ୍ଟା କରାଯାଏ। ପ୍ରାୟତଃ 5,000-10,000 ଲୋକସଂଖ୍ୟା ଏବେ ଅବଶ୍ୟ ଏଇ ଲୋକସଂଖ୍ୟାର ଯୋଉ ବିଭିନ୍ନ ୟାର୍ଡଷ୍ଟିକ୍ସ ସେଗୁଡାକ ଧୀରେ ଧୀରେ ପରିବର୍ତ୍ତନ କରାହଉଛି କାରଣ ଲୋକସଂଖ୍ୟା ଧୀରେ ଧୀରେ ବଢୁଛି। ତେଣୁ ପ୍ରତି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଲୋକସଂଖ୍ୟା ଅନୁପାତରେ 11-30 ପ୍ରାୟ ୱାର୍ଡରେ ବିଭକ୍ତ କରାଯାଏ ଲୋକସଂଖ୍ୟା ଅନୁପାତରେ କାରଣ ଲୋକସଂଖ୍ୟା ତ ଗୋଟେ ସ୍ଥିର ଜିନିଷ ନୁହେଁ ସେଟା ବଢୁଛି ଏବଂ ପ୍ରତି ୱାର୍ଡରୁ ଜଣେ ଲେଖାଏଁ କାଉନସିଲର ଆସନ୍ତି ଏବଂ ସେମାନେ ଆମର ଡାଇରେକ୍ଟ ଇଲେକ୍ସନରେ ଆସନ୍ତି ଆମର ଯେମିତି ସାବାଳକ ଭୋଟ ପ୍ରଦାନରେ ମଧ୍ୟ ଆସନ୍ତି। ଆମେ ଯେମିତି ଏବେ ଅଳ୍ପ ଦିନ ତଳେ ଆମେ ସମସ୍ତେ ଜାଣିଛେ କେମିତି ପୌରାଞ୍ଚଳ ଏବଂ ଉଭୟ ସହରାଞ୍ଚଳ ଆଉ ଏବଂ ମଧ୍ୟ ଗ୍ରାମାଞ୍ଚଳରେ ଏଇ ନିର୍ବାଚନ ଅନୁଷ୍ଠିତ ହେଇଛି ତେଣୁ ପ୍ରତ୍ୟେକ ଲୋକ ଏ ବିଷୟରେ ଅଳ୍ପ ବହୁତ ଆମେ ଜାଣିଛେ। ତେଣୁ ପ୍ରତି ୱାର୍ଡରେ ଜଣେ ଜଣେ କାଉନସିଲର ସେଇ ୱାର୍ଡର ସାବାଳକ ମତ ଦ୍ୱାରା ମାନଙ୍କ ଦ୍ୱାରା ମୁଁ ଏନ୍ଏସି ବିଷୟରେ ପ୍ରଦାନ କହୁଛି ଅର୍ବାନ ସାଇଡ୍ର ସହରାଞ୍ଚଳର ସେଠି ସେମାନେ ନିର୍ବାଚିତ ହୁଅନ୍ତି ଏବଂ କାଉନସିଲର ମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ମଧ୍ୟ ପରିଷଦର ଅଧ୍ୟକ୍ଷ ରୂପେ ନିର୍ବାଚିତ କରନ୍ତି ଏବଂ ସେ ଯୋଉ ଅଧ୍ୟକ୍ଷ ତାଙ୍କର ଅଧ୍ୟକ୍ଷତାରେ ଏଇ ଏନ୍ଏସିରେ ବା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ବୈଠକ ଅନୁଷ୍ଠିତ ହୁଏ ଏବଂ ସେ ବୈଠକକୁ ଆହ୍ୱାନ କରନ୍ତି ବୈଠକରେ ଅଧ୍ୟକ୍ଷତା କରନ୍ତି ଏବଂ ବିଭିନ୍ନ ବିଷୟର ଯୋଉ କ'ଣ କ'ଣ ଆଲୋଚନା କରାଯିବ ତାର କାର୍ଯ୍ୟସୂଚୀ ବା କାର୍ଯ୍ୟ ନିର୍ଘଣ୍ଟକୁ ମଧ୍ୟ ସେ ପ୍ରସ୍ତୁତ କରନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର ଯୋଉ କାର୍ଯ୍ୟ ଗୁଡିକ ହେଲା ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା ଗୋଟେ ହେଉଛି କମ୍ପଲସରି ଫଙ୍କସନ୍ସ ଗୋଟେ ହେଉଛି ଅପ୍ସନାଲ ଫଙ୍କସନ୍ସ। କମ୍ପଲସରି ମାନେ ଯୋଉଟାକ ବାଧ୍ୟ ସେଥିରେ ଏନ୍ଏସି କୌଣସି ତାର ଅପସନ୍ ନାହିଁ କେତେ ଗୁଡ଼େ କାର୍ଯ୍ୟ ସେ ରଖାହେଇଛି ଯୋଉଟାକ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ଧରନ୍ତୁ ରାସ୍ତାଘାଟ ନିର୍ମାଣ ମରାମତି ତାର ରକ୍ଷଣାବେକ୍ଷଣ ଜନସ୍ୱାସ୍ଥ୍ୟର ସୁରକ୍ଷା ଏବଂ ସଂକ୍ରମଣ ରୋଗକୁ ନିରାକରଣ କରିବା। ଧରନ୍ତୁ ବର୍ତ୍ତମାନ କୋଭିଡ ସିଚୁଏସନ୍ ଚାଲିଛି ଆପଣ ଦେଖିବେ ଧରନ୍ତୁ ବିଏମ୍ସି କୁହନ୍ତୁ ପ୍ରତ୍ୟେକ ସହରାଞ୍ଚଳର ମ୍ୟୁନିସିପାଲିଟି କୁହନ୍ତୁ ଏନ୍ଏସି ମାନେ ବହୁତ ତତ୍ପର କାରଣ ଦେ କ୍ୟାନଟ୍ ନେଗ୍ଲେକ୍ଟ ଦାଟ କାରଣ ଏଇଟା ହଉଛି ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ଜନସ୍ୱାସ୍ଥ୍ୟର ସୁରକ୍ଷା କରିବା ସଂକ୍ରାମକ ରୋଗକୁ ନିରାକରଣ କରିବା ସେମିତି ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ଏଥିରେ ସେମାନଙ୍କର ଅପସନ୍ କିଛି ନାହିଁ ସେମାନେ ଆଗ ପ୍ରଥମ ପ୍ରାୟୋରିଟି ଯୋଉଟା ଦେବେ ଏଇଟା କମ୍ପଲସରି ଫଙ୍କସନ୍ ସେମିତି ପ୍ରାଥମିକ ଶିକ୍ଷାର ମଧ୍ୟ ବ୍ୟବସ୍ଥା କରିବା ତାପରେ ଜନ୍ମ ଓ ମୃତ୍ୟୁର ହିସାବ ରଖିବା ମଧ୍ୟ ସେଠାର ସେ ସହରାଞ୍ଚଳ ଧରନ୍ତୁ ଏନ୍ଏସି ଏରିଆରେ ଏନ୍ଏସିର କାମ ଠିକ ସେମିତି ମ୍ୟୁନିସିପାଲିଟିରେ ମ୍ୟୁନିସିପାଲିଟିର କାମ ତେଣୁ ଆପଣ ଦେଖିବେ ବାର୍ଥ ସାର୍ଟିଫିକେଟ୍ ଡେଥ୍ ସାର୍ଟିଫିକେଟ୍ ଆମେ ଯେତେବେଳେ ଆଣିବାକୁ ଯାଉଛେ ଆମେ ସେଇ ଅଞ୍ଚଳର ମ୍ୟୁନିସିପାଲିଟି ଅଫିସ୍ ବା ମ୍ୟୁନିସିପାଲ କର୍ପୋରେସନର ଅଫିସ୍ ହଉ ବା ଏନ୍ଏସି ଅଫିସ୍କୁ ଆମେ ଯାଇକି କଣ୍ଟାକ୍ଟ କରୁଛୁ ତେଣୁ ସେଗୁଡ଼ାକ ସେମାନେ ମେଣ୍ଟେନ୍ କରନ୍ତି ଜନ୍ମ ମୃତ୍ୟୁର ହାର ତେଣୁ ତାପରେ ପ୍ରାକୃତିକ ଦୁର୍ବିପାକ ସମୟରେ ଯଦି ମଧ୍ୟ ଲୋକମାନଙ୍କର କିଛି ସାହାଯ୍ୟ ସହାନୁଭୂତି ଦରକାର ହେଲା ସେଗୁଡ଼ାକ ମଧ୍ୟ ସେମାନେ ଯୋଗେଇବେ ଦିସ୍ ଆର୍ ଅଲ୍ କମ୍ପଲସରି ଫଙ୍କସନ୍ସ। ୟା ବାଦେ ଆପଣ ଦେଖିବେ ଆଉ କିଛି କିଛି ଅଛି ମଧ୍ୟ ଫଙ୍କସନ୍ ଯୋଉଟାକ କି
ଆମେ କହିବା ଇଚ୍ଛାଧୀନ କାର୍ଯ୍ୟ, ସେଥିରେ ଆସିଛି ଗମନାଗମନ ପରିବହନ ସୁବିଧା ପାଇଁ ଧର ଟାଉନ ବସ୍ ଚଲେଇବା, ଆଲୋକ ଆଉ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା, ଆଲୋକର ଏବଂ ପ୍ରମୋଦ ବ୍ୟବସ୍ଥା, ସେମିତି ସୁଲଭ ଶୌଚାଳୟ ତିଆରି କରିବା, ରଙ୍ଗମଞ୍ଚ ତିଆରି କରିବା, ସଂଗ୍ରହାଳୟ ପ୍ରତିଷ୍ଠା କରିବା, ଏଗୁଡ଼ାକ ସେମାନଙ୍କର ଇଚ୍ଛାଧୀନ କାର୍ଯ୍ୟ। କାରଣ ପ୍ରଥମ ଟାଇପ୍ କାର୍ଯ୍ୟଗୁଡ଼ାକ ପ୍ରାୟୋରିଟି ବେସ୍ରେ କରାଯିବ, କମ୍ପଲସରି। ରୋଗ ଆସିଲା ତାର ନିରାକରଣ ଆଗ, ଆମର ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ବା ଆମୋଦ ବ୍ୟବସ୍ଥାକୁ ପଛକୁ ରଖିହେବ, ସେଥିପାଇଁ ପ୍ରଥମେ ଏମିତି ଯୋଉଗୁଡାକ ପଡ଼ିଲେ ସେଟା ହଉଛି ତାଙ୍କର ବାଧ୍ୟତାମୂଳକ କାର୍ଯ୍ୟ, ଏଗୁଡ଼ାକ ଇଚ୍ଛାଧୀନ କାର୍ଯ୍ୟ। ରାସ୍ତାଘାଟ ଧରନ୍ତୁ ବୃକ୍ଷରୋପଣ କରିବା, ତାପରେ ସୁଲଭ ଶୌଚାଳୟ ନିର୍ମାଣ କରିବା, ମାଧ୍ୟମିକ ଆଉ ଉଚ୍ଚତର ଶିକ୍ଷା, ପ୍ରାଥମିକ ଶିକ୍ଷା ଦେଖନ୍ତୁ ଗୋଟେ କମ୍ପଲସରି, କିନ୍ତୁ ଉଚ୍ଚତର ଶିକ୍ଷାଟାକୁ ଗୋଟେ ଅପ୍ସନାଲ ଇଏରେ ରଖାଯାଇଛି, ଗୋଟେ ଇଚ୍ଛାଧୀନ କାର୍ଯ୍ୟରେ। କାରଣ ଆମେ ମଧ୍ୟ ଯେତେବେଳେ ପଢ଼ୁଥିଲେ ବିଭିନ୍ନ ଅଧିକାର ବିଷୟରେ, ମୌଳିକ ଡ୍ୟୁଟିଜ୍ ବିଷୟରେ ପଢ଼ୁଥିଲେ, ପ୍ୟାରେଣ୍ଟସ୍ ମାନଙ୍କୁ କୁହାଯାଏ ଯେ ପ୍ରାଥମିକ ଶିକ୍ଷା ପ୍ରତ୍ୟେକ ପ୍ୟାରେଣ୍ଟସ୍ ତାଙ୍କର ପିଲାମାନଙ୍କୁ ଦେବେ, କାରଣ ସରକାର ମଧ୍ୟ ସୁବିଧା କରିଣି ପ୍ରାଥମିକ ସ୍ତର ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାର ବ୍ୟବସ୍ଥା କରାହଉଛି। ଏଟା କାହିଁକି କରାହେଇଛି ଯେ ଲୋକମାନେ କେମିତି ତାଙ୍କର ପିଲାମାନଙ୍କୁ ସେଥିରେ ପଢ଼ିବାର ସୁବିଧା ପାଇବେ, ଏଣୁ ସେଇଟାକୁ ଆପଣ ଦେଖିବେ ଆମର କମ୍ପଲସରି ସବଜେକ୍ଟ ଇଚ୍ଛାଧୀନ କାର୍ଯ୍ୟ, ଆମର ବାଧ୍ୟତାମୂଳକ କାର୍ଯ୍ୟରେ। କିନ୍ତୁ ଆମର ଇଚ୍ଛାଧୀନ କାର୍ଯ୍ୟ ଭିତରେ ରଖାହେଇଛି ଆମର ମାଧ୍ୟମିକ ଏବଂ ହାୟର ଏଡୁକେସନ ଉଚ୍ଚତର ଶିକ୍ଷା ରଖାହେଇଛି। ଆଚ୍ଛା, ଏଇସବୁ କାର୍ଯ୍ୟ ପାଇଁ NSE ନିଶ୍ଚିତ ଭାବରେ କିଛି କିଛି ଇନକମ୍ ତାର ରହିବା ଦରକାର। ଧରନ୍ତୁ ଆୟର ସୂତ୍ର ସବୁ କଣ କଣ ହବ, ଜମି କୋଠାବାଡି ସେଇ NSE ଏରିଆ ଭିତରେ ଯୋଉ ରହିଛି, କଳକାରଖାନା ବେସରକାରୀ କମ୍ପାନୀ ମାନଙ୍କ ଉପରେ ମଧ୍ୟ କର ସେମାନେ ଧାର୍ଯ୍ୟ କରିବେ, ସେ ଯୋଉ ଟ୍ୟାକ୍ସଟା ଆସିବ ସେଟା ତାକୁ ବିନିଯୋଗ କରିବେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ। ସେମିତି ପ୍ରବେଶ ଶୁଳ୍କ, କାରଣ ସେ ଏରିଆ ଭିତରକୁ ପ୍ରବେଶ କରୁଛି, ଧରନ୍ତୁ ବିଭିନ୍ନ ଯାନବାହନ ଆସୁଛି, ଏଣୁ ତା ଉପରେ ସବୁ ଟିକସ ପକେଇବେ, ଏଣୁ ପ୍ରବେଶ ଶୁଳ୍କ ଏଣ୍ଟ୍ରି ଫି ତାପରେ ପକେଇ ପାରିବେ। ସେମିତି ଦୋକାନ ବଜାର ଉପରେ ମଧ୍ୟ କର ଧାର୍ଯ୍ୟ କରିପାରିବେ, ଆଲୋକ ଆଉ ଜଳକର ମଧ୍ୟ ସେ ଆଦାୟ କରିପାରିବେ, ଏବଂ ରାଜ୍ୟ ସରକାରଠାରୁ ତା ବାଦେ ସବୁ ତ ଗ୍ରାଣ୍ଟି ନେଟ୍ ପାଆନ୍ତି, ସାହାଯ୍ୟ ଏବଂ ଅନୁକମ୍ପା, ସେଟା ହଉଛି ଗୋଟେ ମେଜର ଗୋଟେ ସାଇଜେବୁଲ ଚମ୍ ଯେ ସରକାରଙ୍କର ଅନୁଦାନ ନ ପାଇଲେ ପ୍ରକୃତରେ ସେମାନେ ବିଶେଷ କାମ କରିପାରିବେ, ଏବଂ ବେଳେବେଳେ ମଧ୍ୟ ସେମାନେ ରାଜ୍ୟ ସରକାରଙ୍କ ଠାରୁ ଋଣ ମଧ୍ୟ ଆଣିଥାନ୍ତି। ଏଗୁଡ଼ାକ ହଉଛି ସେମାନଙ୍କର ବିଭିନ୍ନ ଆୟର ଉତ୍ସ, ଯେ ବିଭିନ୍ନ ସୋର୍ସେସ୍ ଅଫ୍ ଇନକମ୍ ସେଗୁଡ଼ା, କାରଣ ଏଗୁଡ଼ିକ ନହେଲେ ସେମାନେ ଏଇ ଡେଭଲପମେଣ୍ଟ ଆକ୍ଟିଭିଟି ଗୁଡ଼ା କେମିତି କରିବେ, ଉନ୍ନୟନମୂଳକ କାର୍ଯ୍ୟକ୍ରମ କେମିତି କରିବେ। ସେମିତି ଏଗୁଡ଼ାକ ହଉଛି ଆମର NSE ର ଗଠନ ଆଉ କାର୍ଯ୍ୟକାରିତା। ସେମିତି ଆମେ ମଧ୍ୟ ଦେଖିବା ମ୍ୟୁନିସିପାଲିଟି ତା ଉପରେ ମଧ୍ୟ ଗୋଟେ ସ୍ତର ଅଛି, ମଝି ସ୍ତରଟାକୁ ଆମେ କହିବା, ତାର ମଧ୍ୟ ସେମିତି କମ୍ପୋଜିସନ କେମିତି ଗଠନ ହଉଛି, ତାଙ୍କର କାର୍ଯ୍ୟକାରିତା ମଧ୍ୟ ଠିକ ସେହିପରି। ଯେଉଁ ସହରାଞ୍ଚଳରେ ଲୋକ ସଂଖ୍ୟା ଆଉ ଟିକେ ଅଧିକା, ଆଗରୁ ବ୍ୟବସ୍ଥା ଥିଲା ଯେ 10,000 ଭିତରେ ହେଲେ, ଏବେ ତ ଏବେ ସେଟା ଲକ୍ଷକୁ ଗଲାଣି ଆକ୍ଚୁଆଲି ବର୍ତ୍ତମାନ। ସେଇଥିପାଇଁ ଯେଉଁ ଜନସଂଖ୍ୟା ଧାର୍ଯ୍ୟ କରାହେଇଥିଲା ସେଟାକ ଧୀରେ ଧୀରେ ପରିବର୍ତ୍ତନଶୀଳ, କାରଣ ଅଧିକ ଜନସଂଖ୍ୟା ଧୀରେ ଧୀରେ ହଉଛି, ଏଣୁ ମ୍ୟୁନିସିପାଲିଟି ମଧ୍ୟ ଗୋଟେ NSE ର ଜନସଂଖ୍ୟାର ଉର୍ଦ୍ଧ୍ୱରେ ଯୋଉଟାକୁ ଅଧିକା ଜନସଂଖ୍ୟାର ଜନବସତି ହେଲା ସେଇ ସହର ଗୁଡାକରେ ଧୀରେ ଧୀରେ ମ୍ୟୁନିସିପାଲିଟି ହବ। ସେଥିପାଇଁ ଗୋଟେ NSE ମଧ୍ୟ ଧୀରେ ଧୀରେ ମ୍ୟୁନିସିପାଲିଟି ଷ୍ଟାଟସ୍କୁ ଯାଇପାରେ, ଗୋଟେ ମ୍ୟୁନିସିପାଲିଟି ମଧ୍ୟ ଗୋଟେ କର୍ପୋରେସନ ଷ୍ଟାଟସ୍କୁ ଯାଇପାରେ, ଯେମିତିକି ଆମର ପୂର୍ବରୁ ଭୁବନେଶ୍ୱର, ଧରନ୍ତୁ ଭୁବନେଶ୍ୱର ସହର ଆମର ମ୍ୟୁନିସିପାଲିଟି ଥିଲା, କିନ୍ତୁ ବର୍ତ୍ତମାନ ଏଇଟା କର୍ପୋରେସନ ହେଲା, କେବଳ ତାର କାର୍ଯ୍ୟକଳାପ ବଢ଼ିଲା, ଜନସଂଖ୍ୟା ବଢ଼ିଲା, ବିଭିନ୍ନ ପ୍ରକାର ଧରନ୍ତୁ ଆମ୍ୟୁନିଟିଜ ମଧ୍ୟ ବଢ଼ିଲା, ତେଣୁ ସେ ଅନୁସାରେ କର୍ପୋରେସନ ଷ୍ଟାଟସ୍ ଧୀରେ ଧୀରେ ଆସିଲା। ସେମିତି ମଧ୍ୟ ମ୍ୟୁନିସିପାଲିଟିକୁ ମଧ୍ୟ ବିଭିନ୍ନ ୱାର୍ଡରେ ଯେମିତି NSE ରଖାହେଇଛି ସେମିତି କରାଯିବ, ଏବଂ ପ୍ରତ୍ୟେକ ଥ୍ରୁ ସେମାନେ ତାଙ୍କର କାଉନସିଲର୍ସ ବା ୱାର୍ଡ ମେମ୍ବର ଆମର NSE କହୁଛି, ଏଣୁ କାଉନସିଲର୍ସ ମାନେ ଆସିବେ ପ୍ରତ୍ୟେକ କାଉନସିଲ, ଏବଂ ସେମାନଙ୍କୁ ନେଇକରି ମଧ୍ୟ ଆଗରୁ ବ୍ୟବସ୍ଥା ହେଇଥିଲା ତାଙ୍କ ମଧ୍ୟରୁ ଚେୟାରମ୍ୟାନ୍ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେୟାର ନୁହେଁ, ବର୍ତ୍ତମାନ ମଧ୍ୟ ଦେଖିବେ ଆମର ଚେୟାରମ୍ୟାନ୍ ମାନେ ମଧ୍ୟ ଅଧ୍ୟକ୍ଷମାନେ ମଧ୍ୟ ସିଧାସଳଖ ନିର୍ବାଚିତ ହେଉଛନ୍ତି ବର୍ତ୍ତମାନ ବ୍ୟବସ୍ଥାରେ। ଏଣୁ କର୍ପୋରେସନ ଚେୟାରମ୍ୟାନ୍ ବା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ବର୍ତ୍ତମାନ ଠିକ ଅନ୍ୟ କାଉନସିଲର ମାନଙ୍କ ପ୍ରତି ସିଧାସଳଖ ନିର୍ବାଚନରେ ସେମାନେ ମଧ୍ୟ ଆସୁଛନ୍ତି। ଏଣୁ ଏଥିରେ ମଧ୍ୟ ଯେମିତି ଆମେ ପଢ଼ିଥିଲେ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ସ୍ୱାୟତ୍ତ ଶାସନ ସଂସ୍ଥା ସହିତ କିଛି ସରକାରୀ ଅଧିକାରୀ ମଧ୍ୟ ଜଡ଼ିତ, ଯେମିତିକି ସମିତି ସ୍ତରରେ ବ୍ଲକ BDO ଏବଂ ବ୍ଲକ ସ୍ତରର ଅଧିକାରୀ ମାନେ ଥିଲେ, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ସହିତ ମଧ୍ୟ ଜିଲ୍ଲା ସ୍ତରୀୟ ଅଫିସର ମାନେ ମଧ୍ୟ ସାମିଲ ହେଉଥିଲେ। ସେମିତି ଏଠି ମଧ୍ୟ ଆମେ ଦେଖିବା ମ୍ୟୁନିସିପାଲିଟିରେ ମଧ୍ୟ ଅନେକ ତାଙ୍କର ମୁଖ୍ୟ ପ୍ରଶାସକଙ୍କୁ କୁହାଯାଏ କାର୍ଯ୍ୟ ଅଧିକାରୀ, ଏବଂ ଆମର ଯେତେବେଳେ କର୍ପୋରେସନ ହେଇଗଲା ଆମର ଏଠି ମଧ୍ୟ କୁହାହଉଛି ଭୁବନେଶ୍ୱର ମ୍ୟୁନିସିପାଲ କମିଶନର,
ଏଠି ମଧ୍ୟ କୁହାହଉଛି, ଆଗରୁ ଧରନ୍ତୁ ଚିଫ୍ ଏକ୍ଜିକ୍ୟୁଟିଭ୍ କୁହାହଉଥିଲା, ମୁଖ୍ୟ ପ୍ରଶାସକ ବୋଲି କୁହାହଉଥିଲା, ଏବଂ ସେମାନେ ରାଜ୍ୟ ସରକାରଙ୍କର ଜଣେ ଜଣେ ଉଚ୍ଚପଦସ୍ଥ ଅଫିସର, ସେମାନେ ଷ୍ଟେଟ କ୍ୟାଡରକୁ ଯାଇପାରନ୍ତି କିମ୍ବା ଜଣେ ଅଲ୍ ଇଣ୍ଡିଆ ସର୍ଭିସର କ୍ୟାଡର ମଧ୍ୟ ଆଜିକାଲି ମଧ୍ୟ କମିଶନର ମାନଙ୍କୁ କର୍ପୋରେସନ ମାନଙ୍କରେ ବିଶେଷ କରି ଦିଆହଉଛି, ବିଶେଷ କରି ଯୋଉଟା କମିଶନର ଯୋଉଟା ବଡ ବଡ ସିଟିରେ କମିଶନର ମାନେ ତାଙ୍କର ଯୋଉ ଉଚ୍ଚ ପଦାଧିକାରୀ ଜଣେ ସେ ତାଙ୍କର ରାଜ୍ୟ ଅଧିକାର ଯାଇପାରନ୍ତି, କିମ୍ବା ବେଳେବେଳେ ସର୍ବଭାରତୀୟ ଅଫିସର ଯୋଉମାନେ ସେ ଷ୍ଟେଟରେ ମଧ୍ୟ କାମ କରୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଜଣଙ୍କୁ ମଧ୍ୟ ଦିଆଯାଇପାରେ। ଏଣୁ ସେଟା ସରକାରଙ୍କର ନିଷ୍ପତ୍ତି, କିନ୍ତୁ ସରକାରଙ୍କ ସ୍ତରରୁ କିଛି ପଦାଧିକାରୀ ରହିବେ ଯୋଉମାନେ ତାଙ୍କର ଅଧ୍ୟକ୍ଷ ବା ତାଙ୍କର ନିର୍ବାଚିତ ସଦସ୍ୟମାନଙ୍କର ସାହାଯ୍ୟ କରିବେ। ଏଣୁ ମ୍ୟୁନିସିପାଲିଟିର ମ୍ୟୁନିସିପାଲିଟି ସ୍ତରରେ ମଧ୍ୟ ଠିକ୍ ସେୟା, ଏବଂ ସେମାନଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ସେମାନେ ସାହାଯ୍ୟ କରନ୍ତି, କିନ୍ତୁ ସେମାନେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟିର ଯିଏ ହେଉଛନ୍ତି ଅଧ୍ୟକ୍ଷ ବା ଚେୟାରପର୍ସନ ତାଙ୍କର ଡିରେକ୍ସନରେ ନିର୍ଦ୍ଦେଶରେ ସେ କାମ କରିବେ, କାରଣ ଏମାନେ ହେଉଛନ୍ତି ଲୋକପ୍ରତିନିଧି। ସବୁବେଳେ ମନେ ରଖନ୍ତୁ, ଗଣତନ୍ତ୍ରରେ ଲୋକପ୍ରତିନିଧି ମାନେ ସରକାରୀ କର୍ମଚାରୀଙ୍କ ଠାରୁ ଉର୍ଦ୍ଧ୍ୱରେ, କାରଣ ଏଇଟା ହେଉଛି ଗଣତନ୍ତ୍ର, କାରଣ ସେମାନେ ଲୋକମାନଙ୍କର ମତକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ଏଇଟା ହେଉଛି ବେସିକ୍ ପ୍ରିନ୍ସିପଲ ଗୋଟେ ଡେମୋକ୍ରାସିର। ତେଣୁ ଠିକ ଯେମିତି ଆମେ NSA ରେ ପଢିଲେ, ମ୍ୟୁନିସିପାଲିଟିରେ ମଧ୍ୟ ସେମାନଙ୍କର କାର୍ଯ୍ୟକୁ ବିଭିନ୍ନ ଭାବରେ ବ୍ୟକ୍ତ କରାହେଇଛି, କିଛି କାର୍ଯ୍ୟ ହେଉଛି କମ୍ପଲସରୀ ଯୋଉଟା କି ଇଚ୍ଛା ସେଥିରେ ଇଚ୍ଛା ନୁହେଁ, ବାଧ୍ୟତାମୂଳକ କାର୍ଯ୍ୟ, ସେଟା ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ କରିବ। ଧରନ୍ତୁ ପାନୀୟ ଜଳ ଯୋଗାଣ ଯେମିତି ଠିକ ସେ NSA ର ଠିକ, ଏଥିରେ କିଛି ବିଶେଷ କିଛି କଷ୍ଟ ନୁହେଁ ଜିନିଷ, ଏକା ଟାଇପ୍ର କାର୍ଯ୍ୟକଳାପ ଗୁଡ଼ାକ ସହରାଞ୍ଚଳରେ ଯେମିତି ପାନୀୟ ଜଳ ଯୋଗାଣ କରେଇବେ, ବିଦ୍ୟୁତ ଯୋଗାଣ, ଗମନାଗମନର ସୁବିଧା, ରାସ୍ତାଘାଟ ନର୍ଦ୍ଦମା ପରିଚ୍ଛନ୍ନତା, ଯୋଉଟା ଆମର ସୁରେଜ ସିଷ୍ଟମ କି ନାଳ ସଫା କରିବା, ଆବର୍ଜନା ସଫା, ସହରର ଜନ୍ମ ମୃତ୍ୟୁର ହିସାବ ରଖିବା ମଧ୍ୟ ହେଉଛି ମ୍ୟୁନିସିପାଲିଟିର କାମ, କିମ୍ବା ବିଭିନ୍ନ ପ୍ରକାର ବ୍ୟାଧି ଯେତେବେଳେ ଯଦି ଆସିବ ତାର ନିରାକରଣ କରିବେ, ସଂକ୍ରାମକ ରୋଗ ଯଦି ଆସିବ ତାର ନିରାକରଣ ବ୍ୟବସ୍ଥା, ଏବଂ ସରକାରୀ ଡାକ୍ତରଖାନାକୁ ମଧ୍ୟ ପ୍ରତିଷ୍ଠା କରିବେ। ତେଣୁ ଆମର ଦେଖିବେ ମ୍ୟୁନିସିପାଲିଟି ସ୍ତରରେ ମଧ୍ୟ ହସ୍ପିଟାଲ ହେଇଛି, ଆମର ଗଭର୍ଣ୍ଣମେଣ୍ଟ ସ୍ତରରେ ଯେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଆମେ କହୁଛେ ମ୍ୟୁନିସିପାଲିଟି ହସ୍ପିଟାଲ ବି ଅଛି। ସୋ ସେଣୁ ମ୍ୟୁନିସିପାଲିଟି ମଧ୍ୟ ତାର ନିଜର ଡାକ୍ତରଖାନା ମଧ୍ୟ ପ୍ରତିଷ୍ଠା କରେ ଏବଂ ତାର ପରିଚାଳନା କରେ। ତେଣୁ ଦେଖନ୍ତୁ ଏଗୁଡ଼ିକ ହେଉଛି ତାଙ୍କର ବାଧ୍ୟତାମୂଳକ କାର୍ଯ୍ୟ। ତା ବାଦେ କିଛି ମଧ୍ୟ ଇଚ୍ଛାଧୀନ କାର୍ଯ୍ୟ ଅଛି, ଓବ୍ଲିଗେଟୋରି ଫଙ୍କସନ୍ସ ତାକୁ କୁହାଯାଏ। ସେଥିରେ ଧରନ୍ତୁ ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକମାନଙ୍କୁ ସାହାଯ୍ୟ ଦେବେ, ପାର୍କ ଉଦ୍ୟାନ ପାଠାଗାର ସବୁ ପ୍ରତିଷ୍ଠା କରିବେ, ତାକୁ ନିର୍ମାଣ କରିବେ ଏବଂ ତାକୁ ମଧ୍ୟ ଠିକ୍ ସେ ମେଣ୍ଟେନ୍ କରିବେ। ସେମିତି ବୃକ୍ଷରୋପଣ କରିବେ, ପ୍ଲାଣ୍ଟେସନ ଧରନ୍ତୁ ଆକ୍ଟିଭିଟି, ଶିକ୍ଷାର ପ୍ରସାର କରାଇବା, ବିଶ୍ରାମ ଗୃହ, ଅନାଥାଶ୍ରମ କିମ୍ବା ଆପଣଙ୍କର ଓଲ୍ଡ ଏଜ୍ ହୋମ୍ସ ଏଗୁଡ଼ାକ ସବୁ ଧରନ୍ତୁ ପ୍ରତିଷ୍ଠା କରିକି ତାକୁ ଚଳେଇବା, ମେଳା ମହୋତ୍ସବ ପ୍ରଦର୍ଶନୀ ଗୁଡ଼ାକ ଧର ଅନୁଷ୍ଠିତ କରିବା, ଏଗୁଡ଼ାକ ହେଉଛି ତାଙ୍କର ଓବ୍ଲିଗେଟୋରି ଫଙ୍କସନ୍ ବା ଇଚ୍ଛାଧୀନ ବ୍ୟାପାର। ଏଥିପାଇଁ କାରଣ ସମ୍ବଳ ଯଦି ଅଛି ସଫିସିଏଣ୍ଟ ସେଇ ପ୍ରକାର ସେମାନେ କରିପାରିବେ, କିନ୍ତୁ ପ୍ରଥମ ଯୋଉ କାର୍ଯ୍ୟ ଗୁଡ଼ାକ ଆମେ କହିଲେ ବାଧ୍ୟତାମୂଳକ, ସେଗୁଡ଼ାକ ନିଶ୍ଚିତ ଭାବରେ ସେମାନେ କରିବାକୁ ପଡିବ। ଠିକ NSA ରେ ଯେମିତି ଆୟର ପନ୍ଥା, ମ୍ୟୁନିସିପାଲିଟିଟା ଆଉ ଟିକେ ବଡ଼ ସହର ମାନଙ୍କରେ ଅଛି ଏବଂ ସେମାନଙ୍କର ଆୟର ପନ୍ଥା ଆଉ ଟିକେ ବଡ଼, ଧରନ୍ତୁ ଠିକ ସେମିତି ସେମାନେ ତାଙ୍କର ଯୋଉ ଜମିବାଡ଼ି ଘର କଳକାରଖାନା ଉପରେ ଟିକସ ବସାନ୍ତି, ସେଥିରୁ ଯୋଉଟା ଆଦାୟ ହୁଏ ତାଙ୍କର ସେଟା ସେ ବିନିଯୋଗ କରନ୍ତି ତାଙ୍କର ଉନ୍ନୟନ। ସେମିତି ଅନ୍ୟକର ବିଦ୍ୟୁତ ଶକ୍ତି ବ୍ୟବହାର ଖର୍ଚ୍ଚ ଉପରେ ମଧ୍ୟ ସେମାନେ କର କରନ୍ତି। ତାପରେ ଯାନବାହନ ଉପରେ ଯାନବାହନ ଉପରେ ମଧ୍ୟ କର ବସାନ୍ତି। ତାପରେ ଆମର ଆମୋଦ ପ୍ରମୋଦ କର ମଧ୍ୟ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଯୋଉଟା ଆମେ କହୁଛେ ସେଥିରେ ମଧ୍ୟ ବସାନ୍ତି, ଏବଂ ପ୍ରପର୍ଟି ଟ୍ୟାକ୍ସ ସମ୍ପତ୍ତି ଆୟ ମଧ୍ୟ ସେମାନେ ବସେ ଏଟାକୁ ନିଜର ପାଣ୍ଠିକି ନିଅନ୍ତି, ଏବଂ ଏଗୁଡ଼ାକ ହେଉଛି ସେମାନଙ୍କ ମେଜର ସୋର୍ସ। ତା ସହିତ ମଧ୍ୟ ସରକାରଙ୍କର ଅନୁଦାନ ରହିଛି ଏବଂ ସରକାର ମଧ୍ୟ ବେଳେବେଳେ ତାଙ୍କର ଗ୍ରାଣ୍ଟି ନେଟ୍ ଦିଅନ୍ତି। ଆଉ ଗୋଟେ ସରକାର ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦେଉଥିବା ହେତୁ, ଏବଂ ସରକାର ଯେମିତି ହେଲେ ଗୋଟେ ମ୍ୟୁନିସିପାଲିଟି କୁହନ୍ତୁ NSA କୁହନ୍ତୁ, ସେଗୁଡ଼ାକ ଗୋଟେ ରାଜ୍ୟ ସରକାରଙ୍କର ପରିସର ଭିତରେ ସେମାନେ କାମ କରୁଛନ୍ତି, ଏଣୁ ସରକାରଙ୍କର ମଧ୍ୟ କିଛି କଣ୍ଟ୍ରୋଲ ସବୁବେଳେ ଏଇ ଲୋକାଲ ସେଲ୍ ଗଭର୍ଣ୍ଣମେଣ୍ଟ ଉପରେ ଅଛି। ଧରନ୍ତୁ ମ୍ୟୁନିସିପାଲିଟିରେ କେମିତି ସରକାରଙ୍କର ନିୟନ୍ତ୍ରଣ ରହୁଛି, କିଛି ଉଦାହରଣ ହେଲେ ଆମେ ଜାଣିପାରିବା। ଧରନ୍ତୁ ଯଦି କୌଣସି ମ୍ୟୁନିସିପାଲିଟି ତାର ଫଙ୍କସନ୍ ଠିକ୍ ସେ କରୁନି ବା ଅନିୟମିତ ହେଉଛି, ସରକାର ମଧ୍ୟ ତାଙ୍କର ଯୋଉ ଗ୍ରାଣ୍ଟ ଦଉଛନ୍ତି ତାଙ୍କର ସହାୟତାରେ ଆସିକି ବନ୍ଦ କରିଦେଇପାରନ୍ତି, ତାମାନେ ଏଇ ମାର୍ଗରେ ସିଏ ମଧ୍ୟ ତାକୁ ନିୟନ୍ତ୍ରଣ କରିପାରିବେ। ସେମିତି ଯଦି କୌଣସି ବେନିୟମ କାର୍ଯ୍ୟ ହେଉଛି ତା ସରକାରଙ୍କ ଦୃଷ୍ଟିକୁ ଆସିଲା, ସେଥିପାଇଁ ସେ ମଧ୍ୟ କୈଫିୟତ ତଲବ କରିପାରିବେ। ସେମିତି ଅନେକ ଗ୍ରେଭ୍ ସିଚୁଏସନ୍ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ମ୍ୟୁନିସିପାଲିଟିକୁ ମଧ୍ୟ ସରକାର ଭାଙ୍ଗି ଦେଇପାରିବେ,
ତେଣୁ ମ୍ୟୁନିସିପାଲିଟିର ଯେଉଁ ଆୟ ବ୍ୟୟ ଅଟକଳର ଜିଲ୍ଲା ପ୍ରଶାସନର ରାଜ୍ୟ ସରକାରଙ୍କର ପ୍ରଶାସନର ମଧ୍ୟ ନିୟନ୍ତ୍ରଣାଧୀନ। ତେଣୁ ଯେଉଁ ସମୟରେ ଧରନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସହରରେ ମ୍ୟୁନିସିପାଲିଟି କି ଭାଙ୍ଗି ଦିଆଗଲା, ସେ ସମୟରେ ତାର ଜିଲ୍ଲାପାଳ ସେ ଜିଲ୍ଲା ଯେଉଁ ଜିଲ୍ଲା ଭିତରେ ସେଟା ଅଛି ସେ ତାର ଦାୟିତ୍ୱ ନିଅନ୍ତି। ଏଇଟା ହଉଛି ମ୍ୟୁନିସିପାଲିଟି ସମୟରେ। ତାପରେ ସର୍ବୋଚ୍ଚ ସ୍ୱାୟତ୍ତ ଶାସନର ଯେଉଁ ସଂସ୍ଥାଟା ନାଁ ହେଉଛି ମହାନଗର ନିଗମ, ଯୋଉଟାକି ଆମର ବର୍ତ୍ତମାନ ଭୁବନେଶ୍ୱର ସହରରେ ଅଛି ବା ବିଭିନ୍ନ ସହରରେ ଅଛି, କଟକରେ ଅଛି, ଭୁବନେଶ୍ୱର ଅଛି, ଯୋଉଠି ମ୍ୟୁନିସିପାଲ କର୍ପୋରେସନ। ଏଣୁ ମହାନଗର ନିଗମ ତାମାନେ ଦେଖନ୍ତୁ ତିନିଟାକ ସ୍ତର, ସବୁଠାରୁ ସହରାଞ୍ଚଳ ସାଇଡ୍ ମୁଁ ପ୍ରଥମେ ଯୋଉ ଆଲୋଚନାରେ କହିଥିଲି ଆମର ଯୋଉଟା ହଉଛି ଗ୍ରାମ୍ୟ ସ୍ତରରେ ଯୋଉଟା ରହିଲା ଯୋଉ ତ୍ରିସ୍ତରୀୟ ସେଟା କଣ କଣ, ସବୁଠାରୁ ନିର୍ମଳ ରହିଲା ଗ୍ରାମ ପଞ୍ଚାୟତ, ମଝି ସ୍ତର ରହିଲା ପଞ୍ଚାୟତ ସମିତି, ଏବଂ ସବୁଠାରୁ ଉପରେ ରହିଲା ଆମର ଡିଷ୍ଟ୍ରିକ୍ଟ ଜିଲ୍ଲା ପରିଷଦ। ଠିକ ଆମେ ବର୍ତ୍ତମାନ ଯାହା ପଡୁଛି ଏଇଟା ହଉଛି ସହରାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ। ସବୁଠାରୁ ତଳ ସ୍ତରରେ ରହିଲା ଆମର ଏନ୍ଏସି ବା ନୋଟିଫାଏଡ୍ ଏରିଆ କାଉନସିଲ ବା ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ, ଏବଂ ତାର ମଝି ସ୍ତରରେ ଯୋଉଟା ବର୍ତ୍ତମାନ ପଡୁଥିଲେ ମ୍ୟୁନିସିପାଲିଟି, ତା ଉପର ସ୍ତର ହେଲା ମହାନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ। ସହରାଞ୍ଚଳ ସ୍ଥାନୀୟ ଶାସନ ଏଇଟା ସବୁଠାରୁ ବଡ ସର୍ବୋଚ୍ଚ ସଂସ୍ଥା, ଯୋଉ ଭର୍ଟିକାଲ ଭାବରେ ଆମେ ତାକୁ ଆରେଞ୍ଜ କରାଯାଇଛି, ଏବଂ ସେଠି ମଧ୍ୟ ବିଭିନ୍ନ ଲୋକ ସଂଖ୍ୟା ଦୃଷ୍ଟିରୁ ଅନ୍ୟୁନ ଆଗରୁ ଥିଲା ପ୍ରୋଭିଜନ ଯେ 2 ଲକ୍ଷ ଉପରେ ହେଲେ ଆମର ମହାନଗର ନିଗମ, ଏଇଟା ବର୍ତ୍ତମାନ ଅବଶ୍ୟ ସବଜେକ୍ଟ ଚେଞ୍ଜ ହେଇଗଲାଣି, କାରଣ ଲୋକ ସଂଖ୍ୟା ଏତେ ବଢ଼ିଲେଣି ସେ ଅନୁସାରେ ମଧ୍ୟ ଏଇ ଯୋଉ ପ୍ରଥମେ ଯୋଉ ପପୁଲେସନର ଯୋଉ ପାରାମିଟରଟା ରଖା ହେଇଥିଲା ସେଟା ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏଣୁ ଯଥେଷ୍ଟ ଜନସଂଖ୍ୟା ଉର୍ଦ୍ଧ ହେଲେ ଯୋଉଟାକି ମ୍ୟୁନିସିପାଲିଟି ଭିତରେ ଆଉ ସେଇ ସହରକୁ ମ୍ୟୁନିସିପାଲିଟି ଆଖ୍ୟା ଭିତରେ ରଖି ହବନି, ତାକୁ ଆମେ ମହାନଗର ନିଗମ ବା କର୍ପୋରେସନ ଷ୍ଟାଟସ ଦବା। ଏବଂ ବଡ଼ ବଡ଼ ସହର ଆଉ ମହାନଗର ନିଗମ ଗୁଡ଼ିକରେ ଲୋକମାନଙ୍କର ଆଉ ଟିକେ ବେଶୀ ଆମେନିଟିଜ ତାଙ୍କୁ ପ୍ରିଭିଲେଜ ମଧ୍ୟ ଯୋଗାଇ ଦିଆଗଲା, ତାଙ୍କୁ ବେଶୀ ସୁଖମୟ ସ୍ୱଚ୍ଛନ୍ଦମୟ ଜୀବନଯାପନ ପାଇଁ ସବୁ ବ୍ୟବସ୍ଥା ସେଥିରେ ଯୋଗା ହେଲା। ଏଣୁ ମ୍ୟୁନିସିପାଲିଟିରୁ କର୍ପୋରେସନ ହେଲେ ଟିକସ ମଧ୍ୟ ବଢିବ, ଲୋକମାନଙ୍କ ପାଇଁ ଟିକସ ବି ତା ଅଧିକା ବଢିବ, କାରଣ ଲୋକ ଯଦି ବେଶୀ ସ୍ୱଚ୍ଛନ୍ଦ ପାଇବାକୁ ଚାହିଁବେ ସେଟା ପାଇଁ ମଧ୍ୟ ସେମାନଙ୍କୁ ଆହୁରି କିଛି ଅଧିକ କର ଦେବାର ବ୍ୟବସ୍ଥା କରାଗଲା। ତେଣୁ ଆପଣ ଦେଖିବେ ଏନ୍ଏସିରେ ରହୁଥିବା ବ୍ୟକ୍ତିମାନଙ୍କ ଉପରେ କରର ବ୍ୟବସ୍ଥା ଯେତିକି ମ୍ୟୁନିସିପାଲିଟି ତାର ଅଧିକା, ମହାନଗର ନିଗମ ମାନଙ୍କରେ ରହୁଥିବା ଲୋକମାନଙ୍କର କର ତାଙ୍କ ଉପରେ ଯୋଉ ଧାର୍ଯ୍ୟ କର ଆହୁରି ଅଧିକା। ଧରନ୍ତୁ ଘର ଟିକସ ସେଟା ସେତିକି ତଫାତ ହଉଛି, ଗାଁରେ ଯୋଉ ଘର ଉପରେ ଯାହା ଟିକସ ସେଟା ଗୋଟେ ସହର ମ୍ୟୁନିସିପାଲିଟିରେ ନୁହେଁ କି ଏନ୍ଏସିରେ ନୁହେଁ, ଏବଂ କର୍ପୋରେସନ ଭିତରେ ରହୁଥିବା ଯୋଉ ଲୋକମାନେ ତାଙ୍କର ଘର ଟିକସ ଆହୁରି ଅଧିକା, ସେ ଅନୁସାରେ କାରଣ ସେମାନେ ଆମେନିଟିଜ ଅଧିକା ପାଉଛନ୍ତି, ଆହୁରି ସ୍ୱଚ୍ଛନ୍ଦମୟ ଜୀବନଯାପନ କରିପାରୁଛନ୍ତି। ଏବଂ ଆମେ ଦେଖିବା 1994 ଅଗଷ୍ଟ ମାସ 15 ତାରିଖ ଦିନ ଓଡ଼ିଶା ସରକାର ଆମର କଟକ ଆଉ ଭୁବନେଶ୍ୱରକୁ ମହାନଗର ନିଗମ ଭାବରେ ଘୋଷଣା କରିଥିଲେ, ଅଗଷ୍ଟ 15, 1994। ଏଇଟା ଗୋଟେ ଉଦାହରଣ ସ୍ୱରୂପ ମୁଁ କହିଲି, ସେମିତି ପ୍ରତ୍ୟେକ ରାଜ୍ୟର ତାଙ୍କର ମହାନଗର ନିଗମ ମାନେ ବିଭିନ୍ନ ସମୟରେ ତାଙ୍କୁ ନିଗମର ଷ୍ଟାଟସ ଦିଆହେଇକି ଘୋଷଣା କରାଯାଇଛି, ଏବଂ ପ୍ରତି ନିଗମକୁ ଲୋକ ସଂଖ୍ୟା ଅନୁପାତରେ କେତେକ ସେମିତି ଆମର ୱାର୍ଡ କରିଦିଆହେଇଛି, ଏବଂ ସେମାନଙ୍କ ଭିତରୁ କାଉନସିଲ ହଉଛି କାଉନସିଲର ସେମାନେ ନିର୍ବାଚିତ ହଉଛନ୍ତି। ଆମର ଯେମିତି ଭୁବନେଶ୍ୱର ଏବେ କାଉନସିଲର ମାନେ ସବୁ ଆସିଲେ ଏଇଟା ସେମାନେ କହୁଛନ୍ତି ନିର୍ବାଚିତ ସଦସ୍ୟ, ଦେଖିବାକୁ ଗଲେ ସେଇଟା ଆମର ଯେମିତି ପ୍ରାଦେଶିକ ସ୍ତରରେ କିମ୍ବା କେନ୍ଦ୍ରୀୟ ସ୍ତରରେ ଲେଜିସ୍ଲେଚର ଏଇ କାଉନସିଲର୍ସ ମାନେ କିମ୍ବା ମ୍ୟୁନିସିପାଲିଟିର ୱାର୍ଡ ମେମ୍ବର୍ସ ମାନେ କିମ୍ବା ଆମର ଏନ୍ଏସ୍ର ୱାର୍ଡ ମେମ୍ବର୍ସ ମାନେ ମ୍ୟୁନିସିପାଲିଟିର କାଉନସିଲର ମାନେ ଦେ କନଷ୍ଟିଚ୍ୟୁଟ୍ ଦି ଲେଜିସ୍ଲେଚର, ସେମାନେ ସେଟା ରହୁଛନ୍ତି ବ୍ୟବସ୍ଥାପିକା, ଇଟ୍ସ ଏ ମିନିଏଚର୍ ଲେଜିସ୍ଲେଚର, ଯେମିତି ଆମର ଷ୍ଟେଟ୍ ଲେଭେଲରେ ହେଉଛି ବା ପାର୍ଲାମେଣ୍ଟରେ ରହୁଛି ସେଇ ଟାଇପ୍ର, ଏବଂ ସେମାନେ ନଗର ପରିଷଦର ସବୁ ସଭ୍ୟ ଅଟନ୍ତି, ଏବଂ ମହାନଗର ନିଗମର ମଧ୍ୟ ଯିଏ ଅଧ୍ୟକ୍ଷ ମ୍ୟୁନିସିପାଲିଟିର ଯଦି ଚେୟାରମ୍ୟାନ୍ କୁହାଯାଉଥିଲା ତାଙ୍କୁ କୁହାଯାଏ ମେୟର, କେବଳ ଡେଜିଗ୍ନେସନ୍ ଗୋଟେ ଚେଞ୍ଜ ବଟ୍ ଦିସ୍ ଇଜ୍ ଦ ହେଡ୍, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ମ୍ୟୁନିସିପାଲିଟି ଯେତେବେଳେ ମହାନଗର ନିଗମ ହେଇଗଲା ଧରନ୍ତୁ ଆଗରୁ ଆମର ଯେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି ଥିଲା ତାଙ୍କୁ ମୁଖ୍ୟଙ୍କୁ କୁହାଯାଉଥିଲା ଚେୟାରମ୍ୟାନ୍, ବର୍ତ୍ତମାନ ତାଙ୍କୁ କୁହାଯାଉଛି ମେୟର। ଯେକୌଣସି ବଡ଼ ସେଠିରେ ଯୋଉ କର୍ପୋରେସନ୍ ଅଛି ତାର ନିର୍ବାଚିତ ସଭ୍ୟମାନେ ଯେଉଁମାନେ କାଉନସିଲର ତାଙ୍କ ଭିତରେ, ଏବଂ ମେୟର ମଧ୍ୟ ବର୍ତ୍ତମାନ ସିଧାସଳଖ ମଧ୍ୟ ନିର୍ବାଚନରେ ଆସୁଛନ୍ତି, ତାଙ୍କର ଭିତରୁ ଆଉ ମେୟର ନୁହନ୍ତି, ଯେମିତି କାଉନସିଲର ମାନେ ମଧ୍ୟ ଡାଇରେକ୍ଟ ଇଲେକ୍ସନ୍ ବା ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହେଉଛନ୍ତି, ସେମିତି ମେୟର ମାନେ ମଧ୍ୟ ନିର୍ବାଚିତ ହୁଅନ୍ତି ଏବଂ ସେମାନେ ହେଉଛନ୍ତି ମୁଖ୍ୟ।
ସେମାନେ ଜନପ୍ରତିନିଧି ସାଇଡ଼ର ସବୁଠାରୁ ମୁଖ୍ୟ ହେଉଛନ୍ତି ମେୟର ଗୋଟେ କର୍ପୋରେସନର। ତେଣୁ ମହାନଗମର ମୁଖ୍ୟ ତାଙ୍କର ମଧ୍ୟ ପ୍ରତ୍ୟେକ ମୁଁ କହିଛି ସ୍ତରରେ ଏମାନେ ହେଉଛନ୍ତି ନିର୍ବାଚିତ ପ୍ରତିନିଧି, କାଉନସିଲର କୁହନ୍ତୁ, ମେୟର କୁହନ୍ତୁ, ସେଠି ମ୍ୟୁନିସିପାଲିଟିର ଚେୟାରମ୍ୟାନ କୁହନ୍ତୁ, ତାଙ୍କର କାଉନସିଲର କୁହନ୍ତୁ, ଏନଏସିର ତାଙ୍କର ଧରନ୍ତୁ ୱାର୍ଡ ମେମ୍ବର କୁହନ୍ତୁ, ତାଙ୍କର ଚେୟାରପର୍ସନ କୁହନ୍ତୁ, କି ରୁରାଲ ସାଇଡ୍ରେ କୁହନ୍ତୁ, ସେମାନେ ହେଉଛନ୍ତି ଲୋକ ପ୍ରତିନିଧି। ସେମାନେ ଲୋକଙ୍କର ଆମର ଯୋଉ ନିର୍ବାଚନ ପଦ୍ଧତି ଦେଇକି ସେମାନେ ଆସିଛନ୍ତି, ସେମାନେ ଦେ ରିପ୍ରେଜେଣ୍ଟ ଦି ଡେମୋକ୍ରେଟିକ ଏଲିମେଣ୍ଟ, ସେମାନେ ଗଣତାନ୍ତ୍ରିକ ବିଭାଗଟାକୁ ସେମାନେ ତାର ପରିଚାଳକ। ତା ବାଦେ ମଧ୍ୟ ମୁଁ କହିଛି ପ୍ରତ୍ୟେକ ସ୍ତରରେ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ଅଫିସର ମାନେ ରହୁଛନ୍ତି। ସେମିତି ଗୋଟେ ନଗର ଆମର ମହାନଗର ନିଗମ ହେଲା ମାନେ ଧର ତାର ମେୟର, ତାଙ୍କର କାଉନସିଲର୍ସ ମାନେ ଏମାନେ ହେଉଛନ୍ତି ନିର୍ବାଚିତ ପ୍ରତିନିଧି। କିନ୍ତୁ ଏମାନେ ଏଥିରେ ମଧ୍ୟ ସରକାରୀ ସରକାରଙ୍କ ସ୍ତରରୁ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ଅଫିସର ନିଯୁକ୍ତି ପାଇଥାନ୍ତି। ଆମର ମହାନଗର ନିଗମର ଯେ ମୁଖ୍ୟ ପ୍ରଶାସନିକ ଅଧିକାରୀଙ୍କୁ ପୌର କମିଶନର କୁହାଯାଏ, ଧରନ୍ତୁ ଆମର ଆମେ କହୁଛେ ବିଏମ୍ସି କମିଶନର, ତା ମାନେ କ'ଣ ମ୍ୟୁନିସିପାଲ କର୍ପୋରେସନର କମିଶନର, ସେ ଜଣେ ଉଚ୍ଚ ପଦାଧିକାରୀ ଆମର ରାଜ୍ୟ ପ୍ରଶାସନିକ ସ୍ତରରୁ ହେଇପାରନ୍ତି, କିମ୍ବା ମଧ୍ୟ ସର୍ବଭାରତୀୟ ପ୍ରଶାସନିକ ସ୍ତରରେ ମଧ୍ୟ ଜଣେ ଅଫିସରଙ୍କୁ ମଧ୍ୟ ନିଯୁକ୍ତ ଦିଆଯାଇପାରେ। ମୁଁ ଏ ବିଷୟରେ କହିଛି, ଧରନ୍ତୁ ଆମ କେସ୍ରେ ଜଣେ ସିନିୟର ଓଏଏସ୍ ଅଫିସରଙ୍କୁ ଆଣିପାରନ୍ତି, କିମ୍ବା ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଆଣିପାରନ୍ତି, ଏହା ସରକାରଙ୍କର ଇଚ୍ଛାଧୀନ, ସେ କାହାକୁ ସେଠି ନିଯୁକ୍ତି ଦେଉଛନ୍ତି। ଏବଂ ସେଇ ନିଗମ ପ୍ରଶାସନିକ ଅଧିକାରୀଙ୍କ ଉପରେ ମଧ୍ୟ ସରକାରୀ ନିୟନ୍ତ୍ରଣ ସବୁରେ ସେମାନେ ଜାରି କରିଥାନ୍ତି, ଆପଣ ଦେଖିବେ। ଏଣୁ ଏଇଟା କାହିଁ କରାହେଇଛି ଯେ ସରକାରଙ୍କର ଜଣେ ରିପ୍ରେଜେଣ୍ଟେଟିଭ ରହିଲେ ଏବଂ ସରକାରଙ୍କ ତରଫରୁ ମଧ୍ୟ ସେଥିରେ କିଛି କିଛି ନିୟନ୍ତ୍ରଣ ଜାରି କରାଯାଏ। ନିଗମ କମିଶନର ଜଣେ ବିଶେଷ କରି ନିଗମ ସ୍ତରରେ ଆପଣ ଦେଖିବେ ରାଜ୍ୟ ସ୍ତର ସରକାରଙ୍କର ସେବା ଅପେକ୍ଷା ସେମାନେ ସର୍ବଭାରତୀୟ ସେବା ସ୍ତରରୁ ଲୋକମାନଙ୍କୁ ଆଣନ୍ତି। ଆମେ ଜଣେ ଆଇଏଏସ୍ ଅଫିସର କହୁଛେ, ପ୍ରାୟ ଦେଖିବାକୁ ଗଲେ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ କର୍ପୋରେସନ ମାନଙ୍କରେ ଆମ ଓଡ଼ିଶାର ଆମେ ଦେଖିବା ଉଦାହରଣ ତାଙ୍କୁ ନିଯୁକ୍ତି ଦିଆଯାଇଛି, ଏବଂ ସେ ହେଉଛନ୍ତି ସମସ୍ତ ନିଷ୍ପତ୍ତି ଓ ପ୍ରସ୍ତାବକୁ ମଧ୍ୟ କାର୍ଯ୍ୟକାରୀ କରନ୍ତି, କାରଣ ସେ ହେଉଛନ୍ତି ଏକ୍ଜିକ୍ୟୁଟିଭ। ଯୋଉ ନିଷ୍ପତ୍ତିଟା ଆମର ମେୟର ଏବଂ ତାଙ୍କର କାଉନସିଲର ମାନେ ବସିକି ଯେ ନିଷ୍ପତ୍ତି ନେଲେ ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭଙ୍କର। ଚିଫ୍ ଏକ୍ଜିକ୍ୟୁଟିଭ ହେଉଛନ୍ତି ଯିଏ ହେଉଛନ୍ତି ପ୍ରଶାସନିକ ଅଧିକାରୀ, କମିଶନର ଆମେ ଯାହାକୁ କହୁଛୁ, ତାଙ୍କ କାମ ହେଉଛି ସେ ନିଷ୍ପତ୍ତିଟାକୁ କାର୍ଯ୍ୟକାରୀ କରିବେ, ଠିକ୍ ଯେମିତି ଆମର ସମ୍ବିଧାନରେ ଲେଜିସ୍ଲେଚର ଆଉ ଏକ୍ଜିକ୍ୟୁଟିଭ ତିଆରି ହେଇଛି। ଏକ୍ଜିକ୍ୟୁଟିଭର କାମ କ'ଣ ନା, ମାନେ ଆମର କାର୍ଯ୍ୟପାଳିକାର, ସିଏ ବ୍ୟବସ୍ଥାପିକାରେ ଯୋଉ ଆଇନଟା ପ୍ରଣୟନ ହେଉଛି ତାକୁ କାର୍ଯ୍ୟକାରୀ କରିବେ, ଠିକ୍ ସେମିତି ଆମର କର୍ପୋରେସନର ଯୋଉ ନିଷ୍ପତ୍ତି ହେଉଛି ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି କମିଶନରଙ୍କର, କାରଣ ସିଏ ହେଉଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଏବଂ ତାଙ୍କର ତାଙ୍କର କଣ୍ଟ୍ରୋଲରେ, ତାଙ୍କ ନିୟନ୍ତ୍ରଣରେ ମଧ୍ୟ ଅନ୍ୟ ଅବସ୍ଥାନ କର୍ମଚାରୀମାନେ ମଧ୍ୟ ଅଛନ୍ତି। ତେଣୁ ମହାନଗର ନିଗମରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାରର ବିଭାଗକୁ ଦେଖିବାକୁ ମଧ୍ୟ ବିଭିନ୍ନ ଉଚ୍ଚ ପଦାଧିକାରୀମାନେ ମଧ୍ୟ ନିଯୁକ୍ତ ହୋଇଛନ୍ତି, ଏବଂ ପୌରାଞ୍ଚଳରେ ଯେମିତି ଅଛି ସେମିତି ମଧ୍ୟ ମହାନଗର ନିଗମର ତା ନିଜର ଅଛି, ମଧ୍ୟ ତାଙ୍କର ଡାକ୍ତରଖାନା ଅଛି, ତାଙ୍କର ବିଭିନ୍ନ ମଧ୍ୟ ଶିକ୍ଷା ସ୍ୱାସ୍ଥ୍ୟକୁ ପରିଚାଳନା କରିବା ପାଇଁ ମଧ୍ୟ ବିଭିନ୍ନ ସଂସ୍ଥା ରହିଛି, ଏବଂ ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟ ଏମାନଙ୍କର କମ୍ପଲସରି ଫଙ୍କସନ୍ ଆଉ ଓବ୍ଲିଗେଟରୀ ଫଙ୍କସନ୍, ଯେମିତି ଆମର ଏନ୍ଏସିରେ ପଢ଼ିଥିଲେ, ଆମର ମ୍ୟୁନିସିପାଲିଟି ସ୍ତରରେ ପଢ଼ିଥିଲେ, ଠିକ୍ ମଧ୍ୟ ଆମର ଏଇ ମହାନଗର ନିଗମର ମଧ୍ୟ କିଛି ମଧ୍ୟ ରହିଛି ବାଧ୍ୟତାମୂଳକ କାର୍ଯ୍ୟ ବା କମ୍ପଲସରି ଫଙ୍କସନ୍। ଧରନ୍ତୁ ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇବା ଆବଶ୍ୟକ, ସେଥିପାଇଁ ଆବଶ୍ୟକ ବନ୍ଦୋବସ୍ତ କରିବା, ରାସ୍ତାଘାଟ ନିର୍ମାଣ ତାର ସୁରକ୍ଷା କରିବା, ତାର ରକ୍ଷଣାବେକ୍ଷଣ କରିବା, ଯାତାୟାତ ଗମନାଗମନ ସୁବିଧା କରିବା, ଆବର୍ଜନା ନିଷ୍କାସନ କିମ୍ବା ଆମର ସ୍ୱେରେଜ ସିଷ୍ଟମର ବ୍ୟବସ୍ଥା କରିବା, ବିଦ୍ୟୁତ ଯୋଗାଣ ଠିକ୍ ସେ କରିବା, ସଂକ୍ରାମକ ରୋଗ ନିଗାର ଦେଖିବାକୁ ଗଲେ ସେ ଏଇ କାର୍ଯ୍ୟଟାକ ମ୍ୟୁନିସିପାଲିଟି ପାଇଁ ଯାହା ଆମ ନିଗମ ପାଇଁ ମଧ୍ୟ ସେୟା କିମ୍ବା ଏନ୍ଏସି ପାଇଁ ସେୟା ଦେଖିବାକୁ ଗଲେ ବାଧ୍ୟତାମୂଳକ କାର୍ଯ୍ୟ ବା ଯୋଉଟା କହୁଛି ଓବ୍ଲିଗେଟରୀ ଫଙ୍କସନ୍ ବା ସରି ଓବ୍ଲିଗେଟରୀ କହୁଛି ମୁଁ ଅପ୍ସନାଲ ଫଙ୍କସନ୍, ଗୋଟେ ହେଉଛି କମ୍ପଲସରି ଫଙ୍କସନ୍, ଗୋଟେ ହେଉଛି ଅପ୍ସନାଲ ଫଙ୍କସନ୍। କମ୍ପଲସରି ହେଉଛି ବାଧ୍ୟତାମୂଳକ, ଅପ୍ସନାଲ ଫଙ୍କସନ୍ ହେଉଛି ଇଚ୍ଛାଧୀନ, ମାନେ ତାଙ୍କ ପାଖରେ ଯଦି ସମ୍ବଳ ଅଛି ସେ ଅନ୍ୟ କାର୍ଯ୍ୟକୁ ଯିବେ, କିନ୍ତୁ ଏଗୁଡ଼ାକ ନିଶ୍ଚିତ ଭାବରେ କରିବେ କମ୍ପଲସରି। ରୋଗ ଆସିଲା, କରୋନା ଆସିଲା, ଆମେ ତାର ନିରାକରଣ ବ୍ୟବସ୍ଥା କରିବାକୁ ବାଧ୍ୟ, ପ୍ରଥମ ପ୍ରାୟୋରିଟି ହେଉଛି ସେଇଟା। ତେଣୁ ମହାନଗର ନିଗମରେ ପ୍ରଥମେ ସେ ମଧ୍ୟ ସଂକ୍ରାମକ ରୋଗର ନିରାକରଣ ବ୍ୟବସ୍ଥା ରହିବ, ପ୍ରତିଷେଧକ ବ୍ୟବସ୍ଥା ରହିବ, ନିଗମରେ ବସବାସ କରୁଥିବା ଲୋକମାନଙ୍କର ଯୋଉ ଜନ୍ମ ମୃତ୍ୟୁ ଆପଣଙ୍କର ଡେଥ୍ ଆଣ୍ଡ ବାର୍ଥ ଆଣ୍ଡ ଡେଥ୍ର ଯୋଉ ରେଜିଷ୍ଟ୍ରେସନ ଗୁଡ଼ାକ ଆପଣ ଦେଖିବେ ନଗର ନିଗମ ହିଁ କରେ, ଆମେ ସେଠୁ ଡେଥ୍ ସାର୍ଟିଫିକେଟ୍ ବା ବାର୍ଥ ସାର୍ଟିଫିକେଟ୍ ଯାଇକି ଆସିଥିବା ଆଣୁଛୁ, ଏବଂ ପ୍ରାଥମିକ ଶିକ୍ଷାର ମଧ୍ୟ ବ୍ୟବସ୍ଥା।
ঠিক আমি এগুলা আপনার দেখি মনে রাখা ভারি সুবিধা হব কারণ একা টাইপ জিনিস আমার রয়েছে কম্পলসরি ফাংশন রে মুনিসিপালিটি পাই এবং কর্পোরেশন পাই ঠিক মধ্যে সেই ফাংশন গুলাকে আমি দেখিবা বাধ্যতামূলক ফাংশন গুলাকে সেই মধ্যে আমার মহানগর নিগম পাই মধ্যে রখা হয়েছে সেটা হচ্ছে কম্পালসরি ফাংশন তা বাদে আমার হচ্ছে অন্য গুলা অপশনাল ফাংশন অব্লিগেটরি নয় অব্লিগেটরি অর্থ কোথায় কো কো জায়গায় অব্লিগেটরি লেখা হয়ে থাকে বই মানে সেটা অপশনাল ফাংশন অপশনাল মানে তো ইচ্ছাধীন যেমনি আপনার বিষয় সব নেওয়া কম্পালসরি বিষয় অপশনাল বিষয় সেমি ওটা কৌছি অপশনাল ফাংশন ইচ্ছাধীন কার্যের কম হব ধর উদ্যান করা পার্ক করা বিভিন্ন এন্টারটেনমেন্ট প্রোগ্রাম বা প্রোভিজন রাখা নিশ্চিত ভাবে আগ মৌলিক সুবিধাটা দেওয়ার সিনা আমার এন্টারটেনমেন্ট আসব মু যদি মো বেসিক মোর স্বাস্থ্য শিক্ষা খাদ্য পানীয় ব্যবস্থা মোটর হয়নি মু যাই সিনেমা হল বসি সিনেমা দেখি পারি সেনু সেটা হচ্ছে গোটে তেমন মনোরঞ্জন কার্যক্রম ব্যবস্থা করা বিভিন্ন উদ্যান পার্ক আর সব প্রতিষ্ঠা করা এগুলা মহানগর নিগমর হচ্ছে গোটে অপশনাল ফাংশন ইচ্ছাধীন ফাংশন আমার যেমন বিষয় আমি কম্পলসরি অপশনাল নেছি ঠিক সেইপরি তেমন আপনার মুনিসিপালিটি ক্ষেত্রে কুহতু এনএসি ক্ষেত্রে কুহতু বা মহানগর নিগম ক্ষেত্রে কুহতু কম্পলসরি ফাংশন বা যেটা বাধ্যতামূলক কার্য সেটা সবুলে আমার বেসিক নিডস আমার যেটা মৌলিক আবশ্যকতা পূরণ করা সহায়ক প্রাথমিক শিক্ষা এটা হচ্ছে বেসিক খাদ্য পেয় পানীয় জলর যোগাণ বিদ্যুৎ যোগাণ রাস্তাঘাট গমনাগমন সুবিধা এগুলা সেতির রক্ষা হয়েছে এবং আমার অপশনাল ফাংশন সেতির ধর কোটি সিনেমা হল তৈরি হব উদ্যান তৈরি হব পার্ক কনস্ট্রক্ট হব এইসব মনোরঞ্জন কার্যক্রমের বিভিন্ন ব্যবস্থা রাখা এগুলা হচ্ছে অপশনাল মানে ইচ্ছাধীন প্রথমে মৌলিক আবশ্যকতা পূরণ হলে আমি যাই এ বিষয়ে আমি চিন্তা করে পাইবা তা বাদে মধ্যে অনেক অনেক বই মানে আপনার দেখবে এইসব জিনিস পরে মধ্যে দেখবে ক্যান্টনমেন্ট বোর্ড মধ্যে গঠন করবার ব্যবস্থা রয়েছে সহরাঞ্চলের স্থানীয় শাসন মধ্যে আউ এক অঙ্গ ক্যান্টনমেন্ট বোর্ড ধরন্তু ক্যান্টনমেন্ট বোর্ডের মধ্যে কিছু কিছু বিভাগের সভ্য মানুষ নিয়ে গঠিত হয়ে থাকে জেলাপাল দ্বারা মনোনীত জন প্রথম শ্রেণী ম্যাজিস্ট্রেট রয়েছে জন স্বাস্থ্য অধিকারী রয়েছে জন ইঞ্জিনিয়র রয়েছে সামরিক কর্তৃপক্ষ দ্বারা মনোনীত চারিজন সামরিক অধিকারী রয়েছে এবং লোক দ্বারা নির্বাচিত সাতজন সদস্য রয়েছে ক্যান্টনমেন্ট বোর্ড কিন্তু আমি দেখা যে জেনারেল ভাবে আমার যে স্বায়ত্ত শাসন সংস্থা রয়েছে সেটা হচ্ছে প্রায়ত তিনটা স্তর আমি রাখবা তা বাদ এই ক্যান্টনমেন্ট বোর্ড মধ্যে গঠন কার্য মধ্যে করা হয়েছে এবং পৌরসভা পরি মধ্যে ক্যান্টনমেন্ট বোর্ড মধ্যে ঠিক সেমতি সেই অঞ্চলের অধিবাসী মানক পাই সেমানকর কিছু বাধ্যতামূলক কার্য রয়েছে এবং আউ কিছু মধ্যে রয়েছে অপশনাল ফাংশন যেটা কি ইচ্ছাধীন কার্য সেটা সে নিজের পাঠি বা সম্বল অনুসারে বা সম্বলকে দেখি সে বিষয়ে করি এবং মুমি টেস্ট আউ দুই তিন মিনিট ভিতরে আমি সারিবা যেমনি আমি তেস্তরিতম সংবিধান আমার গ্রামাঞ্চল পাই বিশেষ গুরুত্বপূর্ণ লা সেমি এই আমার সহরাঞ্চল স্বায়ত্ত শাসন ব্যবস্থার বিভিন্ন উন্নয়ন প্রতি দৃষ্টি দিয়ে বা তাকে কেমতি আহরি অধিক সাফল্য মণ্ডিত করে পারা সে চৌস্তরিতম মধ্যে আমার সংশোধন মধ্যে আরম্ভ করা হয়েছিল 74th অ্যামেন্ডমেন্ট আক্ট মনে রাখুন 73rd হচ্ছে রুরাল 74th হচ্ছে অর্বান সেতরে সেমনি মধ্যে কিছু কিছু ব্যবস্থা সেমানে করেছিলে ক্ষুদ্র বৃহৎ অতি বৃহৎ সহরাঞ্চল পাই সেমানে নগর পঞ্চায়েত পৌর পরিষদ ও মহানগর নিগম গঠনর সুপারিশ করেছিলে অনুসূচিত জাতি অনুসূচিত জনজাতি বর্গ পাই পৌর সংস্থা গুলিকের জনসংখ্যা অনুপাতে স্থান সংরক্ষণ অতি কমরে এক তৃতীয়াংশ শাসন আসন মধ্যে মহিলা মানক পাই সংরক্ষণ করা যাবে দেখুন ঠিক সমান 73rd যা করা হয়েছিল 74th সে এণু এই সংশোধন সাংবিধানিক সংশোধন করা মুখ্য জিনিস হচ্ছে এতে সিডুল কাস্ট সিডুল ট্রাইব ওবিসি এবং মহিলা মানক স্থান সংরক্ষিত রহিলা এবং তা বাদে পঞ্চায়েত রাজ সংস্থা গুলো যেমনি আর্থিক ব্যাপার বুঝবা গঠিত হয়েছিল রাজ্য অর্থ আয়োগ সেমতি সহরাঞ্চল মধ্যে স্বায়ত্ত শাসন সংস্থা গুলি আর্থিক ব্যাপার বুঝিবা মধ্যে সংস্থা করা এবং সহরাঞ্চল স্বায়ত্ত শাসন সংস্থা মানক কার্যকাল 5 বর্ষ কিন্তু কার্যকাল নপূরণ সেগুলোকে ভঙ্গা কলে সদস্য সদ্য নির্বাচন 6 মাস মধ্যে অনুষ্ঠিত করা যায় সে বিষয়ে মধ্যে সরকার দৃষ্টি দেবে এণু কেন্দ্র রাজ্য ব্যবস্থাপিকার সদস্য মানুষ পৌর সংস্থা মানুষ ভোট দেওয়ার অধিকার প্রদান করা
ପଛୁଆ ଶ୍ରେଣୀ ମାନଙ୍କ ପାଇଁ ସଂରକ୍ଷଣ ସୁବିଧା ଯୋଗାଇ ଦେବା, କର ଦେୟ ଏବଂ ପଣ୍ୟକର ଇତ୍ୟାଦି ସମ୍ବନ୍ଧୀୟ ଆର୍ଥିକ କ୍ଷମତା ପ୍ରଦାନ କରିବା, ଏବଂ ପୌର ସଂସ୍ଥା ଗୁଡ଼ିକୁ ସ୍ୱୟଂଚାଳିତ କରିବା ଏବଂ ସେଗୁଡ଼ିକର କ୍ଷମତାକୁ ବିକେନ୍ଦ୍ରୀକରଣ କରିବା, ଯାହାଦ୍ୱାରା କି ଦ୍ୱାଦଶ ଅନୁସୂଚନ ଯୋଉଟାକି ଆମର 12th ସିଡ୍ୟୁଲ ରହିଛି ସେଥିରେ ଲିପିବଦ୍ଧ ଥିବା ଯୋଉ କାର୍ଯ୍ୟ ଗୁଡ଼ିକ ସେଗୁଡ଼ିକ ସମ୍ପାଦନ କରିବାର ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେଇପାରିବ ଏବଂ ଆର୍ଥିକ ବିକାଶ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇପାରିବ। ଏଇଟା ହଉଛି 74th ଆମେଣ୍ଡମେଣ୍ଟ ର ହୋଇଥିବା ଭିନ୍ନ ପ୍ରୋଭିଜନ, ଏବଂ ଏଇ 73rd ବା 73ତମ ଆଉ 74ତମ ସମ୍ବିଧାନ ସଂଶୋଧନ ଆମର ଏଇ ସ୍ଥାନୀୟ ସ୍ୱାୟତ୍ତ ଶାସନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 73rdଟା ହେଇଥିଲା ମନେ ରଖନ୍ତୁ ରୁରାଲ ସ୍ୱାୟତ୍ତ ଶାସନ ପାଇଁ, ଏବଂ 74th ଆମେଣ୍ଡମେଣ୍ଟ ଆକ୍ଟ କରାହେଇଥିଲା କେମିତି ଆମର ଅର୍ବାନ ସାଇଡ୍ରେ ବା ସହରାଞ୍ଚଳରେ କେମିତି ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ଆହୁରି ମଜବୁତ ଏବଂ ଆହୁରି ସଫଳ ହୋଇପାରିବ। ତେଣୁ ଆମେ ଆଜି ଦେଖିବାକୁ ଗଲେ ଆମର ଏଇ ଯେଉଁ କନଷ୍ଟିଚ୍ୟୁସନାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଡେମୋକ୍ରାସି ଇନ୍ ଇଣ୍ଡିଆ, ଆମ ଭାରତ ବର୍ଷରେ ଆମର ଯେଉଁ ସାମ୍ବିଧାନିକ ସରକାର ଏବଂ ଗଣତନ୍ତ୍ରର ଏଇ ବିଷୟ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ଅଳ୍ପ ବୋଧେ ସାରିଲେ, ଏବଂ ତିନିଟାକ ସ୍ତରର ଶାସନ ପ୍ରଣାଳୀ ବିଷୟରେ ଅଳ୍ପ ବୋଧେ ଜାଣିଲେ, କେନ୍ଦ୍ର, ରାଜ୍ୟ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ। ଧନ୍ୟବାଦ। ଏହାଦ୍ୱାରା ଆମର ଏକ ସମ୍ପୂର୍ଣ୍ଣ ଭାବରେ ଆମେ ଭାରତର କେନ୍ଦ୍ରରୁ ଆରମ୍ଭ କରି ନିମ୍ନତମ ସ୍ତରରେ ଥିବା ଶାସନ ପ୍ରଣାଳୀ ବିଷୟରେ ଅଳ୍ପ ବହୁତ ଆମର କିଛି ଧାରଣା ସୃଷ୍ଟି ହେଲା। ଧନ୍ୟବାଦ।